नमस्कार नमस्कार बंधु माने केमिति अछंती आपण माने आशा करूछि परीक्षार प्रस्तुति भलरे चालिथिबो। ए परीक्षा पे चर्चार प्रथम भर्चुअल एडिशन आपण माने तो जानिछंती बर्षे हेलानी कोरोना भितरे बंची चालिछे आमे आउ सेथिपई समस्तंकु नुआ नुआ इनोवेशन करिवाकु पडुछि भी मते भी आपण को भेटिबार मोह एथरक छाड़िबाकु पडुछि आउ मते भी गोटाए नुआ फॉर्मेट रे आपणंक सहित कथा हेबाकु पडुछि आउ आपणंकु न भेटि पारिबा आपणंक चेहरार खुशी न देखि पारिबा आपणंकर आग्रह आ उत्साह अनुभव न करि पारिबा एटा देखिबाकु गले मो पई बहुत बड़ लॉस किंतु तथापि परीक्षा तो आगक अछि आपण अछंती मु अछि परीक्षा अछि तबे भल कथा होउछि जे आमे परीक्षा पे चर्चा कंटिन्यू करिबा आउ ए वर्ष भी आमे ब्रेक नबा नाही एबे आमे निजर कथाबार्तार प्रक्रिया आरंभ करिबाकु जाउछु। गोटाए कथा तो मु आरंभ रे निश्चय देशवासींकु भी कहिबाकु चाहूछि आउ गार्डियंस को कहिबाकु चाहूछि टीचर्स को कहिबाकु चाहूछि एटा परीक्षा पे चर्चा हेउछि किंतु केवल परीक्षार चर्चा एटा हेबो नाही बहुत किछि कथा हि परिबा आमे गोटे फलप्रद माहौल करि परिबा गोटे नुआ आत्मविश्वास गढ़िबाकु हबो आउ जेमिति निज घरे बसि कथा हुंति आपण परिवार भितरे कथा हुंती सांग साथींक सह कथा हुंती आसंतु आमे भी सेमिति कथा हबा आज नमस्कार ऑनरेबल पीएम सर मो ना हैला एम पल्लवी मु नवम श्रेणी रे पढुची सर आमुकु बेले बेले एमिति लागी थाए जे वर्ष जाक आम पाठ पढा भलो कि चली थाए बोली हेले जेमती आम परीक्षा पाखे आसे बहुत चिंताजनक परिस्थिति हेई जाय थाए आम पई दया करी एथि पई कोनोसी उपाय कहंतु सर अनेक धन्यवाद सर। धन्यवाद पल्लवी मते तो कह जाई छी जे एई भलिया आउरे गोटे प्रश्न अछि। सादर अभिनंदन आदरणीय पूज्य प्रधानमंत्री मोना अर्पण पांडे मु ग्लोबल इंडियन इंटरनेशनल स्कूल कुआलालंपुर मलेशियार द्वादश श्रेणीर छात्र मु आपणक ठारु मोर आगत भविष्यतर सफलता पई गोटे प्रश्नर उत्तर जानिबाकु चाहूछि आ आशा करूछि जे आपण एथिरे मो मार्गदर्शन करिवे। मो प्रश्न होउछि परीक्षार प्रस्तुति समय रे आम मनरे रहिथिबा भय आउ चापरु आमे केमिति मुक्ति पाइबु जे कोन हब आमको भल फलाफल आउ भल कॉलेज मिलिबो ना नाही। धन्यवाद पल्लवी अर्पण देखंतु आपण माने जेतेबेले ए फियर आउ डर कथा कहउचंती मते सेतेबेले मते भी तो डर लागुची। अरे ये को कथा एमिति जोथि पई डरुचंती आपण माने कोन प्रथम थरा एग्जाम दबाकु जाउचंती आपण आगरु कोन केबे एग्जाम देई नहंती आपण कोन जणा नथिला जे मार्च मास एप्रिल मास रे एग्जाम हेई थाय बोली आपण सब जानि छंती आगरु सब जानि छंती आपण बर्षे आगरु जानि छंती आपण अचानक तो किछि होउनी ना आउ जेतेबेले अचानक किछि होउनी तबे आकाश ताउ खसी पडुनी ना यार अर्थ हैला आपण एग्जाम पई डरु नहंती आपण आउ केउथि पई डरु छंती आउ सेइटा कोन आपण मानक चारिपटरे गोटे माहौल कर दिया जाई छि जे एग्जाम ही होउछि सब किछि एटा ही जीवन आउ एथि पई पूरा सामाजिक वातावरण बेले बेले स्कूल रा वातावरण भी बेले बेले बापा मा भी बेले बेले बंधु बांधव भी गोटे एई भुलिया माहौल कर दियंती एमिति सब चर्चा करंती जे जेमिति कोनोसे गोटे बहुत बड़ घटना घटिबाकु जाउछि जेमिति बहुत बड़ संकट गोटे आसुछि मु सेई समस्तंकु कहिबाकु चाहूछि खास करी मो पेरेंट्स को कहिबाकु चाहूछि आपण माने ये कोन करूछंती
ମୁଁ ଯାହା ଭାବୁଛି ଏଇଟା ହେଉଛି ସବୁଠାରୁ ବଡ଼ ଭୁଲ। ଆମେ ଆବଶ୍ୟକତାଠୁ ଅଧିକ ଓଭର କନସିୟସ୍ ହେଇଯାଉଛୁ। ଆମେ ଟିକେ ଅଧିକ ଭାବିବା ଆରମ୍ଭ କରିଦେଉଛୁ। ଆଉ ସେଇଥିପାଇଁ ମୁଁ କହିବି ଯେ ଜୀବନର ଏଇଟା କୌଣସି ଶେଷ ପାହାଚ ନୁହଁ। ଏ ଜୀବନ ତ ବହୁତ ଲମ୍ବା, ବହୁତ ପର୍ଯ୍ୟାୟ ଆସିବ ଏଥିରେ, ଆଉ ଇଏ ଛୋଟ ପର୍ଯ୍ୟାୟ ଗୋଟାଏ। ଆମେ ଚାପ ପକେଇବା ଠିକ୍ ନୁହଁ। ସେ ଟିଚର ହୁଅନ୍ତୁ, ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ପରିବାରର ଲୋକ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଯଦି ବାହାରର ପ୍ରେସର ବନ୍ଦ ହେଇଗଲା, ଶେଷ ହେଇଗଲା, ତେବେ ଏକ୍ଜାମର ପ୍ରେସର କେବେ ବି ଅନୁଭବ ହେବ ନାହିଁ। କନଫିଡେନ୍ସ ଆପଣଙ୍କ ଭିତରେ ଆହୁରି ବଢ଼ିଯିବ, ପ୍ରେସର ରିଲିଜ ହେଇଯିବ, ଡିକ୍ରିଜ ହେଇଯିବ। ଆଉ ପିଲାମାନେ ଘରେ ସହଜ ଉତ୍ତେଜନାମୁକ୍ତ ଜୀବନ ବଞ୍ଚିବା ଦରକାର। ଛୋଟ ମୋଟ ହାଲକା ଫୁଲକା କଥା ଯାହା ସବୁଦିନେ ଆମେ କରେ ସେମିତି କରିବା ଦରକାର। ଦେଖନ୍ତୁ ବନ୍ଧୁମାନେ, ଆଗରୁ କଥା କ'ଣ କି, ଆଗରୁ ବାପା ମା ପିଲାଙ୍କ ସହିତ ଅଧିକ ଇନଭଲ୍ଭ ରହୁଥିଲେ, ଆଉ ସହଜ ବି ରହୁଥିଲେ, ଆଉ ଗୁଡ଼ାଏ କଥାରେ ଇନଭଲ୍ଭ ବି ରହୁଥିଲେ। ଆଜି ଯେଉଁମାନେ ଇନଭଲ୍ଭ ରହୁଛନ୍ତି ସେମାନେ ଅଧିକତର କ୍ୟାରିୟର, ଏକ୍ଜାମ, ପାଠପଢ଼ା, ବହି, ସିଲାବସ, ମୁଁ ଏଗୁଡ଼ାକୁ ଖାଲି ଇନଭଲ୍ଭମେଣ୍ଟ ମାନିପାରିବିନି। ଆଉ ଏଥିରେ ସେମାନେ ନିଜ ପିଲାଙ୍କର ପ୍ରକୃତ ସାମର୍ଥ୍ୟ ବିଷୟରେ ଜାଣି ହିଁ ପାରୁନାହାନ୍ତି। ଯଦି ବାପା ମା ଅଧିକ ଇନଭଲ୍ଭ ରୁହନ୍ତି, ତେବେ ପିଲାଙ୍କର ରୁଚି, ପ୍ରକୃତି, ପ୍ରବୃତ୍ତି ଏସବୁକୁ ଭଲ ଭାବରେ ବୁଝିପାରିବେ। ଆଉ ଯେଉଁଟା ଅଭାବ ଅଛି ସେ ଅଭାବକୁ ଜାଣି ତାକୁ ପୂରା କରିବାକୁ ଚେଷ୍ଟା କରିବେ, ଆଉ ସେଥିପାଇଁ ପିଲାଙ୍କର କନଫିଡେନ୍ସ ଲେବୁଲ ବଢ଼ିଥାଏ। ତାଙ୍କର ଷ୍ଟ୍ରେଙ୍ଗଥ ବାପା ମା ହିଁ ଜାଣିଥାନ୍ତି, ତାଙ୍କର ୱିକନେସ୍ ବାପା ମା ହିଁ ଜାଣିଥାନ୍ତି, ଆଉ ସେଥିପାଇଁ ବାପା ମା ହିଁ ବୁଝିଥାନ୍ତି ଯେ ଏଭଳି ସମୟରେ ୱିକନେସେସ୍କୁ ଯେତେ ତଳିଆ କରିବ, ଷ୍ଟ୍ରେଙ୍ଗଥକୁ ଯେତେ ଲଗେଇ ପାରିବ ଲଗାଅ। କିନ୍ତୁ ଆଜି କିଛି ବାପା ମା ଏତେ ବ୍ୟସ୍ତ ଅଛନ୍ତି, ଏତେ ବ୍ୟସ୍ତ ଅଛନ୍ତି ଯେ ତାଙ୍କୁ ପିଲାଙ୍କ ସହ ରିଅଲ ସେନ୍ସରେ ଇନଭଲ୍ଭ ହେବା ପାଇଁ ସମୟ ହିଁ ମିଳୁନାହିଁ। ତାର ପରିଣାମ କ'ଣ ହେଉଛି, ଆଜି ନିଜ ପିଲାଙ୍କର ସାମର୍ଥ୍ୟ କେତେ ସେ କଥା ଜାଣିବା ପାଇଁ ପ୍ୟାରେଣ୍ଟସ୍କୁ ଏକ୍ଜାମ ରେଜଲ୍ଟର ସିଟ୍କୁ ଦେଖିବାକୁ ପଡ଼ୁଛି, ଆଉ ସେଥିପାଇଁ ପିଲାଙ୍କ ଆକଳନ ବି ପିଲାଙ୍କ ରେଜଲ୍ଟ ଭିତରେ ସୀମିତ ହୋଇ ରହିଯାଉଛି। ମାର୍କସ୍କୁ ଛାଡ଼ିଦେଲେ ପିଲାଙ୍କ ଭିତରେ ଏମିତି ବହୁତ ଗୁଡ଼ାଏ ଜିନିଷ ରହିଛି ଯାହାକୁ ପ୍ୟାରେଣ୍ଟସ୍ ମାର୍କ କରିପାରନ୍ତି ନାହିଁ। ବନ୍ଧୁମାନେ, ଆମର ଏଠି ଏକ୍ଜାମ ପାଇଁ ଗୋଟେ ଶବ୍ଦ ଅଛି, ପରୀକ୍ଷା, ଅର୍ଥାତ୍ ନିଜକୁ ପରୀକ୍ଷା କରିବାକୁ ହେବ। ଏମିତି ନୁହଁ ଯେ ଏକ୍ଜାମ ଗୋଟେ ଶେଷ ସୂଚକ, ବରଂ ଏକ୍ଜାମ ତ ଗୋଟିଏ ପ୍ରକାରରେ ଦେଖିଲେ ଏକ ଲମ୍ବା ଜୀବନ ବଞ୍ଚିବା ପାଇଁ ନିଜକୁ ପରୀକ୍ଷା କରିନେବାର ଏକ ଉତ୍ତମ ସୁଯୋଗ, ଗୋଟେ ଅପରଚୁନିଟି। ଇଏ ସମସ୍ୟା ସେତେବେଳେ ହେଇଥାଏ ଯେତେବେଳେ ଆମେ ଏକ୍ଜାମକୁ ହିଁ ଆମ ଜୀବନର ସ୍ୱପ୍ନର ଅନ୍ତ ବୋଲି ଭାବି ନେଇଥାଉ, ଜୀବନ ମରଣର ପ୍ରଶ୍ନ ବୋଲି ଭାବି ନେଇଥାଉ। ଦେଖନ୍ତୁ, ଏକ୍ଜାମ ଜୀବନକୁ ଗଢ଼ିବା ପାଇଁ ଗୋଟିଏ ସୁଯୋଗ, ଗୋଟିଏ ଅପରଚୁନିଟି, ଗୋଟିଏ ମୌକା, ତାକୁ ସେହିଭଳି ଭାବିବା ଦରକାର। ଆକ୍ଚୁଆଲି ଆମେ ସବୁବେଳେ ନିଜକୁ ପରୀକ୍ଷା କରିବା ପାଇଁ ସୁଯୋଗ ଖୋଜିବା ଦରକାର, ଯେମିତିକି ଆମେ ଆହୁରି ଭଲ କରିପାରିବା, ସେଥିରୁ କେବେ ପଛଘୁଞ୍ଚା ଦେବା ନାହିଁ ଆମେ। ଆସନ୍ତୁ ବନ୍ଧୁମାନେ, ଆଉ ଗୋଟେ ପ୍ରଶ୍ନ ଆଡ଼କୁ ଯିବା। ମାନନୀୟ ପ୍ରଧାନମନ୍ତ୍ରୀ ନମସ୍କାର, ମୋ ନାଁ ପୁଣ୍ୟ ସୁନିଆ, ମୁଁ ହେଉଛି 11th କ୍ଲାସର ଛାତ୍ରୀ। ମୋ ବିଦ୍ୟାଳୟର ନାଁ ହେଲା ବିବେକାନନ୍ଦ କେନ୍ଦ୍ର ବିଦ୍ୟାଳୟ, ନିର୍ଜୁଳି, ଡିଷ୍ଟ୍ରିକ୍ଟ ପାପମ୍ପାରୀ, ଷ୍ଟେଟ୍ ଅରୁଣାଚଳ ପ୍ରଦେଶ। ମାନନୀୟ ପ୍ରଧାନମନ୍ତ୍ରୀ, କିଛି ସବଜେକ୍ଟ ଆଉ କିଛି ଚାପ୍ଟର୍ସ ଅଛି ଯାହା ମୋର ଆଦୌ ହୁଏ ନାହିଁ, ସେଥିରୁ କେମିତି ବଞ୍ଚିବି ସେଇ କଥା ଭାବୁଛି ମୁଁ। ତେଣିକି ଯେତେ ଚେଷ୍ଟା କଲା ପରେ ବି ମୁଁ ସେଗୁଡ଼ିକୁ ପଢ଼ିପାରୁନି, ହୁଏତ ଏମିତି ଏଥିପାଇଁ ହେଇଥାଏ କାହିଁକିନା ମୁଁ ସେ ସବଜେକ୍ଟସ୍କୁ ଡରୁଛି। ସାର୍, ଏହି ସ୍ଥିତିକୁ କେମିତି ଦୂର କରାଯାଇପାରିବ? ଧନ୍ୟବାଦ ସାର୍।
ଚାଲନ୍ତୁ ଆନ୍ଧ୍ରରୁ ଆମେ ମାଲେସିଆ, ମାଲେସିଆରୁ ଏବେ ଅରୁଣାଚଳରେ ପହଞ୍ଚିଗଲେ। ଆଉ ମୋତେ କୁହାଯାଇଛି ଯେ ଏଇ ଭଳିଆ ଆଉ ଗୋଟାଏ ପ୍ରଶ୍ନ ବି ଆସିଛି। ମାନନୀୟ ପୂଜ୍ୟ ପ୍ରଧାନମନ୍ତ୍ରୀ ନମସ୍କାର, ମୋ ନାଁ ବିନୀତା ଗାର୍ଗ। ଆଉ ମୁଁ SRDAV ପବ୍ଲିକ ସ୍କୁଲରେ 25 ବର୍ଷରୁ କାର୍ଯ୍ୟରତ ଅଛି। ମୋ ପ୍ରଶ୍ନ ହେଉଛି, ଏମିତି କିଛି ସବଜେକ୍ଟସ୍ ଅଛି ଯେଉଁଥିରେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଭୟର ସାମ୍ନା କରିବାକୁ ପଡ଼ିଥାଏ, ସେଥିପାଇଁ ସେମାନେ ସେଥିରୁ ଦୂରେଇ ରୁହନ୍ତି। ଏଇ ବିଷୟରେ ଇତିହାସ କିମ୍ବା ଗଣିତ ଭଳି ବିଷୟର ଶିକ୍ଷକମାନେ ଭଲ ଭାବେ ବୁଝିପାରିବେ। ଟିଚର ହେଇଥିବା ଦୃଷ୍ଟିରୁ ଏଇ ସ୍ଥିତିକୁ ଆହୁରି ଉତ୍ତମ କରିବାକୁ ହେଲେ ଆମେ କ'ଣ କରିପାରିବା? ଇଏ ଗୋଟେ ଅଲଗା ପ୍ରକାରର ବିଷୟ ମୋ ସାମ୍ନାକୁ ଆସିଲା। ଏବେ ମୁଁ ଚେଷ୍ଟା ତ କରିବି ଯେମିତି ଷ୍ଟୁଡେଣ୍ଟସ୍ଙ୍କ ମନକୁ ଛୁଇଁପାରିବି, ଆଉ ଟିଚରଙ୍କ କଥା ଉପରେ ଗୁରୁତ୍ୱ ଦେଇ କିଛି ସମାଧାନ ବି କରିପାରିବି। ଆପଣ ଦୁହେଁ କିଛି ବିଶେଷ ସବଜେକ୍ଟ ବା ଚାପ୍ଟର ପ୍ରତି ଡରିବା କଥା କହିଛନ୍ତି। ଆପଣମାନେ ଏକୁଟିଆ ନୁହନ୍ତି ଯାହାଙ୍କୁ ଏଇ ସ୍ଥିତିର ସାମ୍ନା କରିବାକୁ ପଡ଼ୁଛି। ସତ କଥା ତ ଏଇଆ ଯେ ଦୁନିଆରେ ଜଣେ ବି ଲୋକ ଏମିତି ମିଳିପାରିବନି ଯାହା ଉପରେ ଏଇ କଥାଟି ଲାଗୁ ନ ହେଇପାରିବ। ଧରିନିଅନ୍ତୁ ଆପଣଙ୍କ ପାଖରେ ବହୁତ ଭଲ 5-6 ସାର୍ଟ ଅଛି, କିନ୍ତୁ ଆପଣ ଦେଖିଥିବେ ଗୋଟିଏ କିମ୍ବା 2 ସାର୍ଟ ଆପଣଙ୍କୁ ଏତେ ପସନ୍ଦ ହେଉଥିବ ଯେ ବାରମ୍ବାର ପିନ୍ଧୁଥିବେ ଆପଣ। ୟାର ଅର୍ଥ ଇଏ ନୁହଁ ଯେ ଅନ୍ୟଗୁଡ଼ା ଭଲ ନୁହେଁ, ଫିଟିଙ୍ଗ ଠିକ୍ ନାହିଁ, ସେମିତି କଥା ନାହିଁ। ସେ 2 ଆପଣଙ୍କୁ ଏତେ ଭଲ ଲାଗେ ଯେ ଆପଣ ତାକୁ ବାରମ୍ବାର ପିନ୍ଧିଥାନ୍ତି। ଅନେକ ଥର ତ ବାପ ମା ବି ଏଇ ଜିନିଷକୁ ନେଇ ରାଗି ଯାଇଥାନ୍ତି ଯେ କେତେ ଥର ୟାକୁ ପିନ୍ଧୁଛୁ, ଏବେ 2 ତଳେ ୟାକୁ ପିନ୍ଧିଥିଲୁ। ପସନ୍ଦ ଅପସନ୍ଦ ମଣିଷର ସ୍ୱଭାବ, ଆଉ ବେଳେବେଳେ ପସନ୍ଦକୁ ନେଇ ଅଭ୍ୟାସରେ ପଡ଼ିଯାଉ ଆମେ। ଆଉ ଏଥିରେ ଡରର ଦ୍ୱନ୍ଦ୍ୱର କ'ଣ କଥା ଅଛି ଏଥିରେ ଯେ ଆମେ ଡରିବା ଦରକାର? ବାସ୍ତବରେ କଥାଟା ହେଉଛି କ'ଣ କି, ଯଦି ଆପଣଙ୍କୁ ପ୍ରକୃତରେ କୌଣସି ଜିନିଷ ବେଶୀ ଭଲ ଲାଗୁଛି, ସେତେବେଳେ ତା ସହିତ ଆପଣ ବହୁତ କମ୍ଫର୍ଟ ହେଇଯାଆନ୍ତି, ବହୁତ କମ୍ଫର୍ଟେବୁଲ ଲାଗିଥାଏ, ସୁଖଦ ଲାଗିଥାଏ ଆପଣଙ୍କୁ। କିନ୍ତୁ ଯେଉଁ ଜିନିଷ ସହ ଆପଣ କମ୍ଫର୍ଟ ହେଇନଥାନ୍ତି ସେଇ ଟେନସନରେ ଆପଣଙ୍କର 80% ଏନର୍ଜି ଆପଣ ସେଇଥିରେ ଲଗେଇ ଦିଅନ୍ତି। ଆଉ ସେଇଥିପାଇଁ ଷ୍ଟୁଡେଣ୍ଟସ୍ମାନଙ୍କୁ ମୁଁ ଏକଥା କହିବି ଯେ ଆପଣଙ୍କୁ ଆପଣଙ୍କର ଏନର୍ଜିକୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିବା ଆବଶ୍ୟକ, ସବୁ ସବଜେକ୍ଟ ପ୍ରତି ସମାନ ଭାବରେ। ଆପଣଙ୍କ ପାଖରେ ପଢ଼ିବା ପାଇଁ 2 ଘଣ୍ଟା ଅଛି, ତେବେ ସେହି ସମୟରେ ପ୍ରତ୍ୟେକ ସବଜେକ୍ଟକୁ ସମାନ ସମୟ ଦେଇ ପଢ଼ନ୍ତୁ, ନିଜ ସମୟକୁ ଇକ୍ୱାଲ ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ। ବନ୍ଧୁମାନେ, ଆପଣ ନିଶ୍ଚୟ ଦେଖିଥିବେ ଟିଚର୍ସ ବାପମା ଆମକୁ ଶିଖେଇଥାନ୍ତି ଯେ ଯେଉଁଟା ସରଳ ତାକୁ ପ୍ରଥମେ କର, ଏଇଟା ସାଧାରଣତଃ ହେଇଥାଏ। ଆଉ ଏକ୍ଜାମ୍ ବେଳେ ଖାସ୍ କରି ବାରମ୍ବାର କୁହାଯାଏ ଯେ ଯେଉଁଟା ସହଜ ତାକୁ ପ୍ରଥମେ କରିବ, ଆଉ ସମୟ ବଳିଲେ ସେତେବେଳେ ଯେଉଁଟା କଷ୍ଟ ସେଥିରେ ହାତ ମାରିବ। କିନ୍ତୁ ପାଠପଢ଼ାକୁ ନେଇ ମୁଁ କହିବି ଯେ ଏ ପରାମର୍ଶ ଆବଶ୍ୟକ ନୁହେଁ, ଆଉ ଉପଯୁକ୍ତ ବି ନୁହେଁ। ମୁଁ ଟିକେ ଏଇ ଜିନିଷକୁ ଅନ୍ୟ ଦୃଷ୍ଟିରେ ଦେଖିଥାଏ। ମୁଁ କହିଥାଏ ଯେତେବେଳେ ପଢ଼ା କଥା ଆସୁଛି ସେତେବେଳେ କଷ୍ଟ ଯେଉଁଟା ତାକୁ ପ୍ରଥମେ କରନ୍ତୁ, ଆପଣଙ୍କର ମାଇଣ୍ଡ ଫ୍ରେଶ୍ ଅଛି, ଆପଣ ନିଜେ ଫ୍ରେଶ୍ ଅଛନ୍ତି, ସେଇଟା ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ କଷ୍ଟ ଯେଉଁଟା ଆଟେଣ୍ଡ କରିନେବେ ତେବେ ସରଳଟା ଆହୁରି ସରଳ ହୋଇଯିବ। ମୁଁ ମୋର ଅଭିଜ୍ଞତା କହୁଛି, ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀ ଥିଲି, ଯେତେବେଳେ ପ୍ରଧାନମନ୍ତ୍ରୀ ହେଲି, ମୋତେ ବି ବହୁତ କିଛି ପଢ଼ିବାକୁ ପଡ଼ିଥାଏ, ବହୁତ କିଛି ଶିଖିବାକୁ ପଡ଼ିଥାଏ, ବହୁତ ଲୋକଙ୍କଠୁ ଶିଖିବାକୁ ପଡ଼ିଥାଏ, ଅନେକ କିଛି ବୁଝିବାକୁ ପଡ଼ିଥାଏ। ସେତେବେଳେ ମୁଁ କ'ଣ କରୁଥିଲି, ଯେଉଁ କାମ କଷ୍ଟକର ହେଇଥାଏ, ଯାହାର ନିର୍ଣ୍ଣୟ ଟିକେ ଗମ୍ଭୀର ହୋଇଥାଏ, ମୁଁ ମୋର ସକାଳ ଯେଉଁ ଆରମ୍ଭ କରିଥାଏ ତାକୁ କଷ୍ଟ କାମରୁ ଆରମ୍ଭ କରିବାକୁ ପସନ୍ଦ କରେ। ମୁଁ
କଠିନରୁ କଠିନ କାର୍ଯ୍ୟ ମୋର ଅଫିସରମାନେ ମୋ ସାମ୍ନାକୁ ନେଇ ଆସନ୍ତି ଆଉ ସେମାନେ ଜାଣନ୍ତି ଯେ ଏଇଟା ମୋର ଗୋଟାଏ ଅଲଗା ମୁଡ୍ ଥାଏ ମୁଁ କଥାଗୁଡ଼ାକୁ ବହୁତ ଶୀଘ୍ର ବୁଝିପାରିଥାଏ ନିର୍ଣ୍ଣୟ ନେବା ଦିଗରେ ଆଗକୁ ବଢ଼ିଥାଏ ମୁଁ ମୋର ଗୋଟେ ନିୟମ କରିଦେଇଛି ଚେଷ୍ଟା ବି କରିଛି ଯେ ଯାହା ସବୁ ସହଜ ଜିନିଷ ଅଛି ଦିନସାରାର କ୍ଲାନ୍ତି ପରେ ରାତି ଆସି ଡେରି ହେଇଗଲାଣି ତେବେ ଚାଲ ଭାଇ ଏଥିରେ ତ ବେଶି କିଛି ମୁଣ୍ଡ ଖଟେଇବାର ନାହିଁ କି ବେଶି କିଛି ଭୁଲଭାଲ ବି ହେବାର ନାହିଁ ତେଣୁ ସେସବୁ ଜିନିଷକୁ ମୁଁ ରାତି ଅଧ ପର୍ଯ୍ୟନ୍ତ କରିଥାଏ କିନ୍ତୁ ସକାଳୁ ଉଠି ପଡ଼ିବା ପରେ ତାପରେ ସେତେବେଳେ କଠିନ ସହ ମୁକାବିଲା କରିବାକୁ ବାହାରି ପଡ଼େ ମୁଁ ବନ୍ଧୁମାନେ ଆଉ ଗୋଟାଏ କଥା ଆମେ ନିଜଠାରୁ ବି ଶିଖିବା ଦରକାର ଆପଣମାନେ ଦେଖନ୍ତୁ ଯେଉଁମାନେ ଜୀବନରେ ସଫଳତା ଲାଭ କରିଛନ୍ତି ସେମାନେ ସବୁ ବିଷୟରେ ପାରଙ୍ଗମ ହୋଇନଥାନ୍ତି କିନ୍ତୁ କୌଣସି ଗୋଟିଏ ବିଷୟରେ କୌଣସି ଗୋଟିଏ ସବଜେକ୍ଟରେ ସେମାନେ ବହୁତ ପାରଙ୍ଗମ ହୋଇଥାନ୍ତି ଏଇ ଯେମିତି ଲତା ଦିଦି ଲତା ମଙ୍ଗେସ୍କରଙ୍କର ବି ସାରା ଦୁନିଆରେ ନାଁ ରହିଛି ହିନ୍ଦୁସ୍ତାନର ସବୁ ଲୋକ ଜାଣିଛନ୍ତି ତାଙ୍କୁ ହେଲେ ଯଦି କେହି ଜଣେ ତାଙ୍କୁ କହିବେ ଯେ ଆଜି ଆମ କ୍ଲାସ୍କୁ ଆସନ୍ତୁ ଆଉ ଜିଓଗ୍ରାଫି ପଢ଼ାନ୍ତୁ ହୁଏତ ସେ ନ ପଢ଼େଇ ପାରନ୍ତି କିମ୍ବା ପଢ଼େଇ ପାରନ୍ତି ମୁଁ ଜାଣିନି ଯେ ସେ ପଢ଼େଇ ପାରିବେ କି ନାହିଁ ହେଲେ ଲତା ଦିଦିଙ୍କର ଜ୍ଞାନ ଜିଓଗ୍ରାଫିରେ ହୁଏତ ନଥିବ ହେଲେ ସଙ୍ଗୀତର ଦୁନିଆରେ ଯେଉଁ ନାଁ ତାଙ୍କର ରହିଛି ଗୋଟିଏ ବିଷୟ ଉପରେ ଯେଉଁଭଳି ନିଜ ଜୀବନ ସମର୍ପି ଦେଇଛନ୍ତି ସେ ଆଜି ସେ ସମସ୍ତଙ୍କ ପାଇଁ ପ୍ରେରଣାର କାରଣ ହୋଇଯାଇଛନ୍ତି ଆଉ ସେଇଥିପାଇଁ ଆପଣଙ୍କୁ ହୁଏତ କିଛି ସବଜେକ୍ଟ କଠିନ ଲାଗୁଥାଇପାରେ କିନ୍ତୁ ଏଇଟା ଆପଣଙ୍କ ଜୀବନରେ କୌଣସି ଅଭାବ ନୁହେଁ ଆପଣ କେବଳ ଏତିକି ମନେ ରଖନ୍ତୁ ଯେ କଷ୍ଟ ଲାଗୁଥିବା ସବଜେକ୍ଟ ପଢ଼ିବାଠାରୁ ନିଜକୁ ଦୂରେଇ ଦିଅନ୍ତୁ ନାହିଁ ପଛଘୁଞ୍ଚା ଦିଅନ୍ତୁ ନାହିଁ ଆଉ ଟିଚର୍ସମାନଙ୍କ ପାଇଁ ମୁଁ ଏଇ ପରାମର୍ଶ ରଖିବି ସେ ବିଦ୍ୟାର୍ଥୀଙ୍କ ସହିତ ତାଙ୍କ ଟାଇମ୍ ମ୍ୟାନେଜମେଣ୍ଟ ସମ୍ବନ୍ଧରେ ତାଙ୍କର କାର୍ଯ୍ୟ ପ୍ରକ୍ରିୟା ସମ୍ବନ୍ଧରେ ସିଲାବସ୍ର ବାହାରକୁ ଯାଇକରି ବି କେବେ ତାଙ୍କ ସହ କଥା ହୁଅନ୍ତୁ ଚର୍ଚ୍ଚା ବି କରନ୍ତୁ ତାଙ୍କୁ ଗାଇଡ୍ କରନ୍ତୁ ବିଦ୍ୟାର୍ଥୀମାନଙ୍କୁ ଅଟକେଇବା ବଦଳରେ ସେମାନଙ୍କୁ ଗାଇଡ୍ କରନ୍ତୁ ମନା ବା ଅଟକେଇବା ଦ୍ୱାରା ତାର ପ୍ରଭାବ ମନ ଉପରେ ଆହୁରି ଅଧିକ ନେଗେଟିଭ୍ ପଡ଼ିଥାଏ ପ୍ରୋତ୍ସାହିତ କରିବା ଦ୍ୱାରା ତାହା କନ୍ସନ୍ଟ୍ରେଟେଡ୍ ଶକ୍ତି ରୂପରେ କନ୍ଭର୍ଟ ହୋଇଯାଏ କିଛି କଥା ତ କ୍ଲାସ୍ରୁମ୍ରେ ସାର୍ବଜନିକ ଭାବରେ ନିଶ୍ଚିତ କହିବେ ଯେମିତି ସମସ୍ତଙ୍କର ପ୍ରବୋଧନ ହେବ କିନ୍ତୁ ବହୁତ ଗୁଡ଼ାଏ କଥା ଏମିତି ହୋଇଥାଏ ଯେତେବେଳେ କୌଣସି ଗୋଟିଏ ପିଲାକୁ ଡାକି ଚାଲୁ ଚାଲୁ ଟିକେ ମୁଣ୍ଡରେ ହାତ ରଖି ବହୁତ ଗେହ୍ଲରେ କୁହନ୍ତୁ ଯେ ବାବା ଦେଖ ବାବା ତୁ ଏତେ ଭଲ କରୁଛୁ ଆଉ ଟିକେ ଏମିତି କରିବାକୁ ଚେଷ୍ଟା କର ଦେଖ ତୋ ଭିତରେ ବହୁତ ସାମର୍ଥ୍ୟ ଅଛି ଆପଣ ଦେଖିବେ ଏଟା ବହୁତ କାମରେ ଆସିବ ବହୁତ କାମରେ ଆସିବ ଇଏ ଗୋଟିଏ କାମ କରିବେ ଆପଣଙ୍କ ଜୀବନରେ ଏମିତି କୋଉ କଥା ଥିଲା ଯାହା କେବେ ଆପଣଙ୍କୁ ବହୁତ କଠିନ ଲାଗୁଥିଲା ଆଉ ଆଜି ଆପଣ ସେଇଟାକୁ ବଡ଼ ସହଜରେ କରିପାରୁଛନ୍ତି ଏଇଭଳିଆ କିଛି କାମର ଲିଷ୍ଟ ତିଆରି କରନ୍ତୁ ଯେମିତିକି ସାଇକେଲ ଚଳେଇବା ବେଳେ ଆପଣଙ୍କୁ କଠିନ ଲାଗିଥିବ କିନ୍ତୁ ଏବେ ସେଇ କାମ ଆପଣ ବହୁତ ସହଜରେ କରିପାରୁଛନ୍ତି କେତେବେଳେ ପହଁରିବା କଥା ଉଠିଲେ ବହୁ ଡର ଲାଗୁଥିଲା ନଈକୁ ଡେଇଁବାକୁ ବି ଡର ଲାଗୁଥିବ ହେଲେ ଆଜି ଆପଣ ଭଲଭାବେ ପହଁରିବା ଶିଖିଯାଇଛନ୍ତି ଯାହା କଠିନ ଥିଲା ତାକୁ ଆପଣ କନ୍ଭର୍ଟ କରିଦେଲେ ଆପଣଙ୍କ ଜୀବନରେ ଏମିତି ଗୁଡ଼ାଏ ଜିନିଷ ରହିଥିବ ଯଦି ଆପଣ ସେସବୁକୁ ମନେ ପକେଇ ପକେଇ ଟିକେ ଟିକେ କୋଉ କାଗଜରେ ଲେଖିଦିଅନ୍ତି ତେବେ କେବେ ବି ଆପଣଙ୍କୁ କାହାକୁ ବି ମୋତେ ବି କଠିନ ପ୍ରଶ୍ନ ପଚାରିବାକୁ ପଡ଼ିବ ନାହିଁ କାରଣ କେବେ କୋଉ ଜିନିଷ ଆପଣଙ୍କୁ କଠିନ ଲାଗିବ ନାହିଁ ମୋତେ ବିଶ୍ୱାସ କରନ୍ତୁ ଥରଟେ କରିକି ଦେଖନ୍ତୁ ଅନରେବୁଲ ପ୍ରାଇମ ମିନିଷ୍ଟର ସାର୍ ନମସ୍କାର ମୁଁ ନୀଲ ଆନନ୍ଦ ଦ୍ୱାଦଶରେ ପଢୁଛି ବିବେକାନନ୍ଦ କେନ୍ଦ୍ରୀୟ ବିଦ୍ୟାଳୟ ମେଟ୍ରିକ ହାୟର ସେକେଣ୍ଡାରୀ ସ୍କୁଲ କନ୍ୟାକୁମାରୀରେ ଡିଅର ସାର୍ ଏହି ମହାମାରୀ ସମୟରେ ଅନଲାଇନ୍ କ୍ଲାସ୍ ସରିବା ପରେ ପୂର୍ବ ଅପେକ୍ଷା ଆମେ ଅଧିକ ସମୟ ପାଉଛୁ ମୁଁ ଜାଣିବାକୁ ଚାହୁଁଛି ଏହି ଫ୍ରି ଟାଇମ୍କୁ ଆମେ କେମିତି ୟୁଜ୍ କରିପାରିବୁ ମାଇ ଥ୍ୟାଙ୍କ୍ସ ଟୁ ଅନରେବୁଲ ପ୍ରାଇମ ମିନିଷ୍ଟର ଆପଣ ମୋତେ ଏହି ସୁଯୋଗ ଦେଇଛନ୍ତି ୱାନକମ୍ ବାପା ମା ଯଦି ଜାଣିପାରନ୍ତି ଯେ ଆପଣ ପରୀକ୍ଷା ସମୟରେ ଖାଲି ସମୟ କଥା କହୁଛନ୍ତି
ତାପରେ ଦେଖନ୍ତୁ କ'ଣ ହେଉଛି। ଛାଡ଼ନ୍ତୁ, ମୋତେ ତ ଏ ପ୍ରଶ୍ନ କିନ୍ତୁ ବହୁତ ଭଲ ଲାଗିଲା ଯେ ଆପଣ ଏକ୍ଜାମ ସମୟରେ ମଧ୍ୟ ଖାଲି ସମୟ ଉପରେ ଧ୍ୟାନ ଦେଉଛନ୍ତି, ଖାଲି ସମୟ ଉପରେ ଚର୍ଚ୍ଚା କରୁଛନ୍ତି। ଦେଖନ୍ତୁ ବନ୍ଧୁମାନେ, ଖାଲି ସମୟ ତାକୁ ଖାଲି ବୋଲି ଜମା ଭାବନ୍ତୁ ନାହିଁ, ଏଇଟା ସମ୍ପଦ, ଗୋଟେ ସମ୍ପଦ। ଖାଲି ସମୟ ଗୋଟେ ସୌଭାଗ୍ୟ, ଖାଲି ସମୟ ଗୋଟେ ସୁଯୋଗ। ଆପଣଙ୍କ ଦିନଚର୍ଯ୍ୟାରେ ଖାଲି ସମୟ ତ ନିଶ୍ଚିତ ରହିବା ଦରକାର, ତା ନହେଲେ ତ ଜୀବନ ଗୋଟେ ରୋବଟ ଭଳି ହୋଇଯାଇଥାଏ। ପ୍ରକୃତରେ ଖାଲି ସମୟ ଦୁଇ ପ୍ରକାରର ହୋଇପାରିବ, ଗୋଟାଏ ଯାହା ଆପଣ ସକାଳୁ ଜାଣିଛନ୍ତି ଯେ ଆଜି ଆପଣ ତିନିଟାରୁ ଚାରିଟା ଯାଏ ଫ୍ରି ଅଛନ୍ତି, ବା ଆସନ୍ତା ରବିବାରକୁ ଆପଣ ଅଧା ଦିନ ଫ୍ରି ରହିବେ, ବା ଚାରି ତାରିଖକୁ ଛୁଟି ଅଛି, ଆପଣ ଦ୍ୱିପ୍ରହର ଯାଏ ଫାଙ୍କା ଅଛନ୍ତି, ଆପଣ ଏକଥା ଜାଣିଛନ୍ତି। କିନ୍ତୁ ଦ୍ୱିତୀୟ ହେଲା ଏଇଟା, ଯେଉଁ କଥାକୁ ଆପଣ ଲାଷ୍ଟ ମୋମେଣ୍ଟରେ ଜାଣୁଛନ୍ତି। ଯଦି ଆପଣ ଆଗରୁ ଜାଣିଥାନ୍ତେ ଯେ ମୋ ପାଖରେ ଖାଲି ସମୟ ରହିଛି, ତେବେ ଆପଣ ନିଜର ପ୍ୟାରେଣ୍ଟସ୍ ବା ନିଜ ଭଉଣୀ ଭାଇଙ୍କୁ କହିପାରିଥାନ୍ତେ ଯେ ମୁଁ ତୁମକୁ ହେଲ୍ପ କରିବି, ତୁମର କ'ଣ କିଛି କାମ ଅଛି, ତୁମେ ଏବେ କ'ଣ କରୁଛ, ମୁଁ କ'ଣ ହେଲ୍ପ କରିପାରିବି। ଦ୍ୱିତୀୟରେ ଆପଣ ଏକଥା ଭାବନ୍ତୁ ଯେ ଏମିତି କୋଉ କଥା ରହିଛି ଯାହା ଆପଣଙ୍କୁ ଖୁସି ଦେଉଛି। ଗୋଟାଏ କ୍ଲିଷ୍ଟ ଶବ୍ଦ ରହିଛି, ସ୍ୱାନ୍ତଃ ସୁଖାୟ। ଯେଉଁ କଥାରୁ ଆପଣଙ୍କୁ ସୁଖ ମିଳୁଛି, ଆପଣଙ୍କୁ ଆନନ୍ଦ ମିଳୁଛି, ଆପଣଙ୍କ ମନ ପରିବର୍ତ୍ତିତ ହେଉଛି, ଆପଣ ସେମିତି ବି କିଛି କରିପାରନ୍ତି। ଏବେ ଆପଣ ମୋତେ ପଚାରିଦେଲେ, ତେଣୁ ମୁଁ ଭାବୁଛି ଯେ ମୁଁ କ'ଣ କରିବାକୁ ପସନ୍ଦ କରିବି। ମୁଁ ମୋର ଦିନଚର୍ଯ୍ୟାରେ ଅବଜର୍ଭ କରିଛି ଯେ ଯଦି ମୋତେ ଟିକେ ବି ଖାଲି ସମୟ ମିଳିଥାଏ, ଆଉ ଯଦି ଦୋଳି ଥାଏ, ତେବେ ମୋର ଇଚ୍ଛା ହୁଏ କିଛି ସମୟ ସେ ଦୋଳି ଉପରେ ନିଶ୍ଚୟ ବସିବି। ବହୁତ ଥକି ଯାଇଛି, ଆଉ ପାଞ୍ଚ ମିନିଟ୍ ଯଦି ସମୟ ମିଳିଗଲା, କିମ୍ବା ହୁଏତ ମୁଁ କୌଣସି କାମ କରୁଥାଏ, ତେବେ ନିଜ ଖାଲି ସମୟରେ ଦୋଳି ଉପରେ ବସି କେଜାଣି କ'ଣ ପାଇଁ କିନ୍ତୁ ମୋ ମନ ତ ପ୍ରଫୁଲ୍ଲ ହୋଇଉଠେ। ଯେତେବେଳେ ଆପଣ ଖାଲି ସମୟକୁ ଅର୍ନ କରୁଛନ୍ତି, ସେତେବେଳେ ଆପଣଙ୍କୁ ତାର ସବୁଠୁ ଅଧିକ ଭାଲ୍ୟୁ ହିଁ ଜଣାପଡ଼ିବ। ସେଥିପାଇଁ ଆପଣଙ୍କ ଲାଇଫ ଏମିତି ହେବା ଦରକାର, ଯେତେବେଳେ ଆପଣ ଖାଲି ସମୟ ଅର୍ନ କରୁଥିବେ, ତେବେ ସେଇଟା ଆପଣଙ୍କୁ ଅସୀମ ଆନନ୍ଦ ଦେବ। ଏଠି ଏକଥା ପ୍ରତି ଧ୍ୟାନ ରଖିବା ବି ଆବଶ୍ୟକ ଯେ ଖାଲି ସମୟରେ କୋଉ ଜିନିଷଠାରୁ ବଞ୍ଚିବା ଦରକାର, ନହେଲେ ସେଇ ଜିନିଷ ପୁରା ସମୟ ଆପଣଙ୍କର ନଷ୍ଟ କରିଦେବ, ଜାଣି ବି ପାରିବେନି ଆପଣ, ଆଉ ଶେଷରେ ରିଫ୍ରେସ୍ ରିଲାକ୍ସ ହେବା ବଦଳରେ ଆପଣ ଟେନସନ୍ ହୋଇଯିବେ, ଥକା ଅନୁଭବ କରିବେ। ଆଉ ଗୋଟେ କଥା ମୁଁ ଭାବୁଛି ଯେ ଖାଲି ସମୟରେ ଆମେ ନିଜ କ୍ୟୁରିଓସିଟି, ଜିଜ୍ଞାସା ବଢ଼େଇବା ପାଇଁ ଆଉ ଏମିତି କ'ଣ ସବୁ ଆମେ କରିପାରିବା ଯାହା ହୁଏତ ବହୁତ ବହୁତ ପ୍ରଡକ୍ଟିଭ ହୋଇଥିବ। ଆପଣଙ୍କ ବାପା କିମ୍ବା ମା ଯଦି ରୋଷେଇ କରୁଛନ୍ତି, ତାଙ୍କୁ ଅବଜର୍ଭ କରନ୍ତୁ, ନୂଆ ନୂଆ ଜିନିଷର ଭିତରକୁ ଯିବାକୁ, କିଛି ନୂଆ କରି ଜାଣିବାକୁ, ତାର ଇମ୍ପାକ୍ଟ ସିଧାସଳଖ ଦେଖାଯାଇନଥାଏ, କିନ୍ତୁ ଜୀବନରେ ସେଇଟା ବହୁତ ଗଭୀର ପ୍ରଭାବ ପକାଇଥାଏ। ଫ୍ରି ଟାଇମ୍ର ଆଉ ଗୋଟାଏ ବେଷ୍ଟ ୟୁଜ୍ ହୋଇପାରିବ, ଆପଣ ଯଦି କିଛି ଗତିବିଧି ସହିତ ନିଜକୁ ସଂଯୋଗ କରିପାରନ୍ତି, ଯେଉଁଥିରେ ଆପଣ ନିଜକୁ ଏକ୍ସପ୍ରେସ୍ କରିପାରିବେ, ନିଜ ୟୁନିକ୍ନେସ୍କୁ ବାହାରକୁ ଆଣିପାରିବେ, ଯେଉଁଥିରେ ଆପଣ ନିଜ ଇଣ୍ଡିଭିଜୁଆଲିଟି ସହ ଜଡ଼ିତ ହୋଇପାରିବେ। ଏମିତି କରିବା ପାଇଁ ବହୁତ ଉପାୟ ରହିଛି, ଆଉ ଆପଣ ଏମିତି ଅନେକ ଉପାୟ ବି ଜାଣିଛନ୍ତି। ସ୍ପୋର୍ଟସ୍ ଅଛି, ମ୍ୟୁଜିକ୍ ଅଛି, ରାଇଟିଂ ଅଛି, ପେଣ୍ଟିଂ ଅଛି, ଷ୍ଟୋରି ରାଇଟିଂ ଅଛି, ଆପଣ ବହୁତ କିଛି କରିପାରିବେ।
ଆପଣଙ୍କ ଥଟ୍ସକୁ ଆପଣଙ୍କ ଇମୋସନ୍ସକୁ ଏକ୍ସପ୍ରେସ୍ କରିବାର ଗୋଟେ କ୍ରିଏଟିଭ୍ ଉପାୟ ବାଛନ୍ତୁ, ସୁଯୋଗ ଦିଅନ୍ତୁ। ନଲେଜ୍ର ସୀମା ଅନେକ ସମୟରେ ସେତିକି ପର୍ଯ୍ୟନ୍ତ ସୀମିତ ରହେ ଯାହା ଆପଣଙ୍କ ପାଖରେ ଉପଲବ୍ଧ, ଯାହା ଆପଣଙ୍କ ଆଖପାଖରେ ଅଛି। କିନ୍ତୁ କ୍ରିଏଟିଭିଟିର ସୀମା ନଲେଜ୍ ଠାରୁ ବି ବହୁତ ଦୂରକୁ ଆପଣଙ୍କୁ ନେଇଯାଇପାରେ, ବହୁତ ବିସ୍ତାରିତ ଦୁନିଆକୁ ନେଇଯାଇପାରେ। କ୍ରିଏଟିଭିଟି ଆପଣଙ୍କୁ ସେଇ କ୍ଷେତ୍ର ଯାଏ ନେଇଯାଇପାରେ ଯେଉଁଠି ଆଗରୁ କେବେ କେହି କେହି ପହଞ୍ଚି ନାହାନ୍ତି। ପୁରା ନୂଆ ଆମର କଥାରେ କୁହାଯାଏ, ଯେଉଁଠି ନ ପହଞ୍ଚେ ରବି ସେଠି ପହଞ୍ଚିପାରେ କବି। ଇଏ ତ କ୍ରିଏଟିଭିଟିର ଯୁଗ ଭାଇ। ନମସ୍କାର ଅନରେବୁଲ ପିଏମ୍ ସାର୍, ମୁଁ ଆସେ କେକଟପୁର ବାଙ୍ଗାଲୋରରୁ। ଆପଣଙ୍କୁ ମୋର ପ୍ରଶ୍ନ ହେଉଛି ଯେ ପିଲାମାନଙ୍କୁ ଗୁଡ୍ ଭ୍ୟାଲ୍ୟୁ ଶିଖେଇବା ପାଇଁ ସବୁଠୁ ଭଲ ଉପାୟ କ'ଣ? ଧନ୍ୟବାଦ। ମୋତେ ଯେଉଁ ପ୍ରଶ୍ନଟା ଆସିଛି ସେଇଟା ନମୋ ଆପ୍ରୁ ଆସିଛି। ଏହାର ଭିଜୁଆଲ୍ ମୋ ପାଖରେ ନାହିଁ, କିନ୍ତୁ ମୋତେ ଏହି ପ୍ରଶ୍ନଟା ଭାରି ଭଲ ଲାଗିଲା, ତେଣୁ ମୁଁ ଭାବୁଛି ଏହାକୁ ନିଶ୍ଚୟ ଆପଣଙ୍କ ସହ ସେୟାର କରିବି। ପାଟନାରୁ ପ୍ରଶ୍ନ ଆସିଛି, ପ୍ରବୀଣ କୁମାର ପଚାରିଛନ୍ତି, ସାର୍ ଆଜି ମା ବାପାଙ୍କ ପାଇଁ ପିଲାକୁ ବଡ଼ କରିବା ବଡ଼ କଷ୍ଟକର ହୋଇପଡ଼ିଛି। କାରଣ ହେଉଛି ଆଜିକାଲିର ସମୟ ଆଉ ଆଜିର ପିଲା, ଏହି ସ୍ଥିତିରେ ଆମେ କେମିତି ସୁନିଶ୍ଚିତ କରିପାରିବା ଯେ ଆମ ପିଲାମାନଙ୍କ ବ୍ୟବହାର ଅଭ୍ୟାସ ଆଉ ଚରିତ୍ର ଭଲ ହେବ? ପ୍ରବୀଣ କୁମାର ବୋଧେ ଜଣେ ସଚେତନ ବାପା ହିସାବରେ ମୋତେ ଏ ପ୍ରଶ୍ନଟି ପଚାରିଛନ୍ତି। ବଡ଼ କଠିନ ପ୍ରଶ୍ନ ତ ଇଏ ମୋ ପାଇଁ। ମୁଁ କହିବି କି ପ୍ରଥମେ ତ ଆପଣ ସ୍ୱୟଂ ଚିନ୍ତନ କରନ୍ତୁ, ଆତ୍ମଚିନ୍ତନ କରନ୍ତୁ। କାହିଁ ଆଉ ଏମିତି ତ ନୁହଁ ଯେ ଜୀବନ ଜୀଇଁବାର ଯେଉଁ ଉପାୟ ଆପଣ ବାଛିଛନ୍ତି, ଆପଣ ଚାହୁଁଛନ୍ତି ସେମିତି ଜୀବନ ବି ଆପଣଙ୍କ ପିଲା ହିଁ ବଞ୍ଚୁ। ଆଉ ଯଦି ଅଳ୍ପ ବି କିଛି ପରିବର୍ତ୍ତନ ସେଥିରେ ଆସିଲା, ଆପଣଙ୍କୁ ତ ଏମିତି ଲାଗୁଛି ଯେ ପତନ ହିଁ ହେଇଗଲା, ଭ୍ୟାଲ୍ୟୁଜ୍ ପୋଡ଼ି ପାଉଁଶ ହେଇଗଲା। ମୋର ପୁରାପୁରି ମନେ ଅଛି ଯେତେବେଳେ ମୁଁ ଷ୍ଟାର୍ଟଅପ୍ରେ ଜଡ଼ିତ ହେଇ ମୁଁ ଯୁବକ ଯୁବତୀଙ୍କ ସହ ସମାରୋହ କଲି, ବଙ୍ଗଳାର ଜଣେ ଝିଅ ଯିଏ ଷ୍ଟାର୍ଟଅପ୍ ଆରମ୍ଭ କରିଛି ନିଜର ପୁରା କ୍ୟାରିୟରକୁ ଛାଡ଼ି ଦେଇକି, ସେ ନିଜର ଅନୁଭୂତି କହିଲା ଯେଉଁଟା ମୋର ସବୁବେଳେ ମନେ ପଡ଼ିଥାଏ। ସେ ଝିଅ ଜଣକ କହିଲା ଯେ ମୁଁ ମୋ ଚାକିରି ଛାଡ଼ିଦେଲି, ମୋ କ୍ୟାରିୟର ଛାଡ଼ିଦେଲି ଆଉ ଷ୍ଟାର୍ଟଅପ୍ ଆରମ୍ଭ କଲି। ଆଉ ମୋ ମା'କୁ ଯେତେବେଳେ ଏ କଥା ଜଣାଗଲା, ସେ କହିଲା ତ ଭାଇ ଇଏ ତ ସର୍ବନାଶ, ମାନେ ମା'ଙ୍କୁ ଏତେ ଧକ୍କା ଲାଗିଲା। କିନ୍ତୁ ପରେ ସେଇ ଝିଅ ଷ୍ଟାର୍ଟଅପ୍ରେ ବହୁତ ସଫଳ ହେଲା। ଆପଣ ଏ କଥା ଭାବିବା ଆବଶ୍ୟକ ଯେ ଆପଣଙ୍କ ଭାବନା ଆଉ ବିଚାରଧାରାରେ ଆପଣ ନିଜ ପିଲାକୁ ଜାବୁଡ଼ି ଧରିବାକୁ ଚେଷ୍ଟା ତ କରୁନାହାନ୍ତି, ଆଉ ଏଇଥିପାଇଁ ଆପଣଙ୍କ ପରିବାର, ଆପଣଙ୍କ ପରମ୍ପରା ସେଥିରେ ମୂଳଭୂତ ମୂଲ୍ୟକୁ କେମିତି ଯୋଡ଼ିପାରିବେ। ଆମକୁ ଆଇଡେଣ୍ଟିଫାଇ ତ ନିଶ୍ଚୟ କରିବା ଦରକାର, ଯେମିତି ଆମର ଏମିତି କୁହାଯାଇଥାଏ ଜନସେବା ହିଁ ପ୍ରଭୁଙ୍କ ସେବା, ଇଏ ଆମ ଶାସ୍ତ୍ରରେ ମୂଲ୍ୟବୋଧ ଭାବରେ ରହିଛି। କିନ୍ତୁ ଆପଣଙ୍କ ଘର ଭିତରେ ପୂଜାପାଠ ତ ବହୁତ ହେଉଥିବ, ଦୁନିଆ ଏଇଟା ଦେଖୁଛି ଯେ ଆପଣ ବହୁତ ଧାର୍ମିକ, ରିଚୁଆଲରେ ପୂର୍ଣ୍ଣ ଆପଣଙ୍କ ଜୀବନ, କିନ୍ତୁ ଆପଣ ଜନସେବାରେ କେଉଁଠି ଦୃଶ୍ୟ ବି ହେଇନଥାନ୍ତି। ଆଉ ଏବେ ଯଦି ଆପଣଙ୍କ ସନ୍ତାନ ଏଇ ବିରୋଧାଭାସକୁ ଦେଖିପାରୁଛି, ତେବେ ତା ମନ ଭିତରେ କନଫ୍ଲିକ୍ଟ ଆରମ୍ଭ ହେଇଯାଉଛି, ପ୍ରଶ୍ନ ଉଠି ଠିଆ ହେଉଛି, ଆଉ ପ୍ରଶ୍ନ ଉଠିବା ବି ନିହାତି ସ୍ୱାଭାବିକ। ସେହି ପ୍ରକାରେ ଦେଖିଲେ ଆମର ମୂଲ୍ୟବୋଧ ହେଲା ଯେ ଜୀବ ମାତ୍ରକେ ହିଁ ପରମାତ୍ମାଙ୍କର ନିବାସ। ସେହି ପ୍ରକାରେ ଦେଖିଲେ ଆମେ ସମସ୍ତେ ଏଇଟା ମାନିଥାଉ, ଆଉ ଆମକୁ ଏଇଟା ଶିଖା ବି ଯାଇଛି, ଆମ ଜୀବନ ମୂଲ୍ୟବୋଧକୁ ନେଇ ପ୍ରତିଷ୍ଠିତ ହୋଇସାରିଛି। ଆଉ ଆମର ଭାବନା ହେଉଛି ଯେ ଜୀବ ମାତ୍ରକେ ପରମାତ୍ମାଙ୍କ ନିବାସ। କିନ୍ତୁ ଆପଣ, ଆପଣଙ୍କ ଘରକୁ ଯିଏ କାମ କରିବାକୁ ଆସିଥାନ୍ତି, ଝାଡ଼ୁ ପୋଛା ଲଗାଇବାକୁ ଆସନ୍ତି, ଯିଏ ଲିଫ୍ଟ ଚଲାଇବାକୁ ଆସନ୍ତି, ଆପଣଙ୍କ ପିଲାକୁ ସ୍କୁଲ ଛାଡ଼ିବାକୁ ଅଟୋରିକ୍ସାବାଲା ଯିଏ, କ'ଣ କେବେ ବି ଆପଣ
ତାଙ୍କ ସହ ତାଙ୍କ ସୁଖ ଦୁଃଖର ଚିନ୍ତା ବା ଚର୍ଚ୍ଚା କରିଛନ୍ତି? ଆପଣ କ'ଣ କେବେ ପଚାରିଛନ୍ତି ଯେ ଆପଣଙ୍କ ପରିବାରରେ କାହାକୁ କରୋନା ହେଇନାହିଁ ନା? ଆପଣଙ୍କ ପରିବାରରେ ସମସ୍ତେ ସୁଖୀ ଅଛନ୍ତି ନା? ଆପଣ ଯେଉଁ ଗାଁରୁ ଆସିଛନ୍ତି ସେ ଗାଁରେ ସମସ୍ତେ ଭଲ ଅଛନ୍ତି ନା? ଆପଣ କ'ଣ କେବେ ପଚାରିଛନ୍ତି? ଯଦି ଆପଣ ଏମିତି କରିଥାନ୍ତେ ତେବେ ଆପଣଙ୍କୁ ଆପଣଙ୍କ ପିଲାମାନଙ୍କୁ ମୂଲ୍ୟବୋଧ ଶିଖାଇବାକୁ ପଡ଼ିନଥାନ୍ତା। ମୁଁ ଆପଣଙ୍କ ଭାବନା ଉପରେ ପ୍ରଶ୍ନ ଉଠାଉ ନାହିଁ, ଏକ ସାମାନ୍ୟ ବ୍ୟବହାରର କଥା ହିଁ କହୁଛି। କିଛି ଲୋକ ପ୍ରକୃତରେ ଏମିତି କରିନଥାନ୍ତି। ପିଲାର ବାର୍ଥଡେ ଆସିଗଲା, ବହୁତ ସାରା ପ୍ରସ୍ତୁତି କରାହଉଛି। କେତେଜଣ ଲୋକ ନିଜ ଘରେ କାମ କରୁଥିବା ଲୋକକୁ କହିଥାନ୍ତି ଯେ ଯାହା ବି କାମ ଅଛି ପାଞ୍ଚଟା ଭିତରେ ଶେଷ କରିଦିଅ, ଛଅଟା ପରେ ଯେତେବେଳେ ଅତିଥିମାନେ ଆସିଯିବେ ସେତେବେଳେ ତମେ ବି ଆମ ପରିବାରର ଜଣେ ଅତିଥି ଭଳିଆ ପୋଷାକପତ୍ର ପିନ୍ଧି, ଭଲ ପୋଷାକପତ୍ର ପିନ୍ଧି ନିଜ ପରିବାରର ସମସ୍ତଙ୍କୁ ଧରି ଆସି ପହଞ୍ଚିଯିବ। ଆପଣ ଦେଖନ୍ତୁ ନା, ଆପଣ ତାଙ୍କୁ କ'ଣ କହିଥାନ୍ତି? ଆଜି ଘରକୁ ଆମର ବହୁତ ଅତିଥି ଆସିବାର ଅଛି, ଡେରି ଯାଏ ରହିବାକୁ ପଡ଼ିବ। ଆପଣ ଏକଥା କହିବା ବଦଳରେ କ'ଣ କହିଥାନ୍ତି? ଆପଣ ଦେଖ, କାଲି ବହୁତ ଅତିଥି ଆସିବାର ଅଛି, ବହୁତ କାମ ଅଛି ତମର, ତମେ ଘରେ କହିକିରି ଆସିବ, କାଲି ମୁଁ ଡେରିରେ ଫେରିବି, ଆସୁ ଆସୁ ଡେରି ହେବ। ମାନେ ଆପଣଙ୍କ ପିଲା ଏଇଟା ଦେଖୁଛି ଯେ ଏତେ ବଡ଼ ଉତ୍ସବ ଏ ଘର ଭିତରେ, କିନ୍ତୁ ଇଏ ଯିଏ ମୋ ପାଇଁ ପରିଶ୍ରମ କରୁଛନ୍ତି ଦିନ ରାତି, ତାଙ୍କର ଏଥିରେ ଭାଗ ହିଁ ନାହିଁ। ଆଉ ସେତେବେଳେ ସେଇ ପିଲାର ମନ ଭିତରେ ସଂଘାତ ସୃଷ୍ଟି ହୁଏ। ମୁଁ ଆପଣଙ୍କୁ ଆହୁରି ଗୋଟାଏ ଉଦାହରଣ ଦେଉଛି। ଆମେ କହିଥାଉ କି ଯେ ପୁଅ ଝିଅ ଏକ ସମାନ, ଇଏ ମୂଲ୍ୟବୋଧ ଆମମାନଙ୍କର। ଆମର ଏଠି ଯେଉଁ ଦେବ ରୂପର କଳ୍ପନା କରାଯାଇଛି ସେଥିରେ ଦେବୀମାନଙ୍କର ବି ସେତିକି ମହତ୍ତ୍ୱ ରହିଛି, କିନ୍ତୁ ଆମର ଘରର ବାତାବରଣରେ ପୁଅ ଆଉ ଝିଅଙ୍କ ଭିତରେ ଜାଣତ କି ଅଜାଣତରେ ଯେଉଁ ସବୁ ଟ୍ରିଟମେଣ୍ଟ କରାଯାଉଛି ସେଥିରେ ଅସମାନତା ହିଁ ଚାଲିଛି। ଏହାପରେ ବି ଯେତେବେଳେ ସେଇ ପୁଅ ସମାଜ ଜୀବନରେ ପ୍ରବେଶ କରୁଛି, ତେବେ ତାଦ୍ୱାରା ନାରୀ ସମାନତାରେ କିଛି ନା କିଛି କମିର ସମ୍ଭାବନା ବଢ଼ି ହିଁ ଚାଲିଛି। ଏକଥା ତ ସତ ଯେ ପରିବାରର ସଂସ୍କାର ଯଦି ଉତ୍ତମ ରହେ ତେବେ ଖରାପର ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଅଳ୍ପେ ବହୁତେ ପାର୍ଥକ୍ୟ ହିଁ ଦେଖାଯିବ। ପୁଅ ଝିଅଙ୍କ ବ୍ୟବହାରରେ କିଛି ନା କିଛି କମି ରହିଯାଇଥାଏ। ସେଥିପାଇଁ ଆମେ ନିଜର ଯେଉଁ ଭାବନା ବିଚାରଧାରା ଗଢ଼ିଛେ ସେ ଯେତେବେଳେ ବ୍ୟବହାରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିନଥାଏ ସେତେବେଳେ ପିଲାମାନଙ୍କ ମନରେ ଅନ୍ତର୍ଦ୍ୱନ୍ଦ୍ୱ ଆରମ୍ଭ ହୋଇଯାଇଥାଏ। ସେଥିପାଇଁ ମୂଲ୍ୟବୋଧକୁ କେବେ ବି ଲଦି ଦେବାକୁ ଚେଷ୍ଟା କରିବେ ନାହିଁ, ମୂଲ୍ୟବୋଧକୁ ବଞ୍ଚି ପ୍ରେରିତ କରିବାକୁ ପ୍ରୟାସ କରନ୍ତୁ। ଆଜିକାଲିକାର ପିଲାମାନେ ବହୁତ ବହୁତ ସ୍ମାର୍ଟ, ଯେଉଁ କଥା ଆପଣ କହିବେ ସେମାନେ ସେଇଟାକୁ କରିବେ ବା ନ କରିବେ ଏ କଥା କହିବା ତ କଷ୍ଟକର, କିନ୍ତୁ ଏ କଥାର ପୁରା ସମ୍ଭାବନା ଅଛି ଯେ ଯାହା ଆପଣ ନିଜେ କରୁଛନ୍ତି ତାକୁ ସେମାନେ ବହୁତ ଗଭୀର ଭାବେ ନିରୀକ୍ଷଣ କରନ୍ତି ଆଉ ସେଇ କାମ କରିବାକୁ ଲାଳାୟିତ ହୋଇପଡ଼ନ୍ତି। ଆଉ ଆପଣ ଯଦି ଏଇ ମୂଲ୍ୟବୋଧ ସହିତ ଆମର ଇତିହାସ, ଆମର ପୁରାଣ, ଆମର ପୂର୍ବଜଙ୍କର ଛୋଟ ଛୋଟ କଥାକୁ ସରଳ ଭାବରେ ଯୋଡ଼ିପାରିଲେ ତେବେ ପିଲାମାନେ ବି ପ୍ରେରିତ ହେବେ। ଆଚାର ବ୍ୟବହାର ଦେଖାଇବା ସହଜ ହୋଇପଡ଼ିବ। ନମସ୍କାର ସାର୍, ମୁଁ ପ୍ରତିଭା ଗୁପ୍ତା, କୁନ୍ଦନ ବିଦ୍ୟାମନ୍ଦିର, ଲୁଧିଆନାରୁ। ସାର୍, ଆପଣଙ୍କୁ ମୋର ପ୍ରଶ୍ନ ହଉଛି, ଆମକୁ ସବୁବେଳେ କାମ କରେଇବା ପାଇଁ ପିଲାଙ୍କ ପଛରେ ଦୌଡ଼ିବାକୁ ପଡ଼ିଥାଏ, ତେବେ ଆମେ କେମିତି ସେମାନଙ୍କୁ ସେଲ୍ଫ ମୋଟିଭେଟେଡ୍ କରିପାରିବା ଯେମିତି ସେମାନେ ନିଜ କାମ ନିଜେ କରିବେ? ଧନ୍ୟବାଦ। ଆପଣ ଖରାପ ନ ଭାବିଲେ ମୁଁ ଟିକେ ଏଇ ବିଷୟରେ ଆପଣଙ୍କ ଠାରୁ ଅଲଗା ରାୟ ରଖିବି। ମୋତେ ଲାଗୁଛି କି ପିଲାଙ୍କ ପଛରେ ଏଥିପାଇଁ ଦୌଡ଼ିବାକୁ ପଡ଼ିଥାଏ କାହିଁକି ନା ସେମାନଙ୍କର ଗତି ଆମଠାରୁ ହେଉଛି ଅଧିକ। ଏ କଥା ତ ଠିକ୍ ଯେ ପିଲାଙ୍କୁ ବତେଇବାର, ଶିଖେଇବାର, ସଂସ୍କାର ଦେବାର ଦାୟିତ୍ୱ ପରିବାରରେ ଆମ ସମସ୍ତଙ୍କର, କିନ୍ତୁ ଅନେକ ସମୟରେ ବଡ଼ ହୋଇଥିବା କାରଣରୁ ଆମେ ବି ତ ନିଜର ମୂଲ୍ୟାଙ୍କନ କରିବା ଉଚିତ। ଆମେ ଗୋଟେ ଢାଞ୍ଚା ତିଆରି କରିଦେଇଥାଉ ଆଉ ପିଲାକୁ
ସେଇଥିରେ ପକେଇବାକୁ ଚେଷ୍ଟା କରିଚାଲୁ। ଆଉ ଦେଖନ୍ତୁ, ସମସ୍ୟା ଏଇଠୁ ହିଁ ଆରମ୍ଭ ହୋଇଯାଏ। ଆମେ ତାକୁ ସୋସିଆଲ ଷ୍ଟାଟସର ସିମ୍ବଲ କରିଦେଉଛେ। ସାଧାରଣତଃ ମାତା ପିତା ନିଜ ମନରେ କିଛି ଲକ୍ଷ୍ୟ ସ୍ଥିର କରି ନେଉଛନ୍ତି, କିଛି ପାରାମିଟର ତିଆରି କରିଦେଉଛନ୍ତି, ଆଉ କିଛି ସ୍ୱପ୍ନ ଦେଖିବା ବି ଚାଲୁ ରଖୁଛନ୍ତି। ପୁଣି ସେଇ ଲକ୍ଷ୍ୟ ଆଉ ସ୍ୱପ୍ନକୁ ପୂରଣ କରିବାର ବୋଝ ପିଲା ଉପରେ ରଖିଦେଉଛନ୍ତି। ଆମେ ନିଜର ଲକ୍ଷ୍ୟ ସାଧନ ପାଇଁ ପିଲାମାନଙ୍କୁ ଜାଣତରେ ଅଜାଣତରେ, କ୍ଷମା କରିବେ ମୋତେ, ମୋ ଶବ୍ଦ ହୁଏତ କଠୋର ଲାଗିପାରେ, ଜାଣତରେ ଅଜାଣତରେ ଆମେ ପିଲାଙ୍କୁ ଇନ୍ଷ୍ଟ୍ରୁମେଣ୍ଟ ଭାବିବା ଆରମ୍ଭ କରିଦେଇଛି। ଆଉ ଯେତେବେଳେ ପିଲାଙ୍କୁ ସେଇ ଦିଗରେ ଟାଣିବାରେ ବିଫଳ ହୋଇଯାଉଛେ, ସେତେବେଳେ ଏକଥା କହିବାକୁ ଲାଗୁଛେ ଯେ ପିଲାଙ୍କଠି ମୋଟିଭେସନ୍ ଆଉ ଇନ୍ସପିରେସନ୍ କମ୍ ରହିଯାଇଛି। କାହାକୁ ବି ମୋଟିଭେଟ୍ କରିବା ପ୍ରଥମ ପାର୍ଟ ହେଲା ଟ୍ରେନିଂ, ପ୍ରପର୍ ଟ୍ରେନିଂ। ଥରଟିଏ ଯଦି ପିଲାର ମନ ଟ୍ରେଣ୍ଡ ହୋଇଗଲା, ତାପରେ ଯାଇ ମୋଟିଭେସନର ସମୟ ଆରମ୍ଭ ହୋଇଯିବ। ଟ୍ରେନିଂର ଅନେକ ମାଧ୍ୟମ, ଅନେକ ଉପାୟ ରହିଛି। ଭଲ ପୁସ୍ତକ, ଭଲ ମୁଭିଜ୍, ଭଲ ଭଲ କାହାଣୀ, ଭଲ ଭଲ କବିତା, ଭଲ ଉଦାହରଣ କିମ୍ବା ଭଲ ଅନୁଭବ, ଏସବୁ କିଛି ଏକ ପ୍ରକାରର ଟ୍ରେନିଂର ହିଁ ଟୁଲ୍ସ। ଯେମିତିକି ଆପଣ ଚାହୁଁଛନ୍ତି ଆପଣଙ୍କର ପିଲା ସକାଳୁ ଉଠି ପଡ଼ି ପଢ଼ୁ, ଆପଣ ତାକୁ କହୁଛନ୍ତି, ବୁଝାଉଛନ୍ତି, ଗାଳି ବି ଦେଉଛନ୍ତି, କିନ୍ତୁ ଆପଣଙ୍କୁ ସଫଳତା ମିଳିପାରୁନାହିଁ। କିନ୍ତୁ କ'ଣ ଆପଣଙ୍କ ଘରେ ଏଇଭଳି ପୁସ୍ତକର ଚର୍ଚ୍ଚା କେବେ ହୋଇଥାଏ ଯେଉଁଥିରେ ଇନ୍ଡାଇରେକ୍ଟଲି ସକାଳୁ ଉଠିବାର ଲାଭ ବିଷୟରେ କୁହାଯାଇଥିବ? ଆମର ଏଠାରେ ଆଧ୍ୟାତ୍ମିକ ଜୀବନର ଲୋକଙ୍କର ବ୍ରହ୍ମ ମୁହୂର୍ତ୍ତରୁ ହିଁ ତାଙ୍କର ଦିବସ ପ୍ରାରମ୍ଭ ହୋଇଯାଇଥାଏ, ଆଉ ସେଇ ଅନୁସାରେ ହିଁ ନମ୍ ସେମାନେ ପାଳନ କରନ୍ତି। ତେବେ ଅନ୍ୟ ଦିଗରେ ଆଜିକାଲି 5 AM କ୍ଲବ୍ର ଚର୍ଚ୍ଚା ବି ହେଉଛି। ଆପଣ କ'ଣ କେବେ ଏଇଭଳି ପୁସ୍ତକର ଚର୍ଚ୍ଚା କରିଛନ୍ତି କି, କିମ୍ବା ଏମିତି କିଛି ମୁଭିଜ୍ ବା ଡକ୍ୟୁମେଣ୍ଟରି ଦେଖୁଛନ୍ତି ଯେଉଁଥିରେ ଏଇ ବିଷୟରେ ବୈଜ୍ଞାନିକ ଉପାୟରେ ତର୍କବଦ୍ଧତା ସହ, ଇମୋସନ୍ ସହିତ ଏଇଭଳି କଥା କୁହାଯାଉଛି? ଏହାକୁ ଗୋଟିଏ ଥର କରିକି ଦେଖନ୍ତୁ। ସକାଳୁ ଉଠିବା ପାଇଁ ପିଲାର ଟ୍ରେନିଂ ଆପେ ଆପେ ହୋଇଯିବ। ଗୋଟିଏ ଥର ମନ ଯଦି ଟ୍ରେଣ୍ଡ ହୋଇଗଲା, ମନରେ ପିଲାଟି ବୁଝିପାରିଲା ଯେ ସକାଳୁ ଉଠିଲେ ତାକୁ କ'ଣ ଲାଭ ମିଳିବ, ତାହେଲେ ସେ ନିଜେ ମୋଟିଭେଟ୍ ହେବାକୁ ଲାଗିଯିବ। ଏଇଟା ହେଉଛି ପ୍ରକୃତ ଏନ୍ଭିରୋନ୍ମେଣ୍ଟ କ୍ରିଏସନ୍, ଯାହାକି ପ୍ରତ୍ୟେକ ଘରେ ସବୁଠୁ ବେଶୀ ଆବଶ୍ୟକ। ଆପଣ ପିଲାର ପିଲାଦିନକୁ ଯାଇ ଟିକେ ମନେ ପକାନ୍ତୁ, ଯେତେବେଳେ ଆପଣ ତାକୁ କୋଳରେ କାଖରେ ବସାଉଥିଲେ। ମାନି ନିଅନ୍ତୁ ଆପଣଙ୍କ ପକେଟରେ ଗୋଟେ ପେନ୍ ଅଛି, କିମ୍ବା ଆପଣ ଚଷମା ପିନ୍ଧିଛନ୍ତି, ପିଲାଟି ତାକୁ ଟାଣିଥାଏ, ପିଲା ତାକୁ କାଢ଼ିବାକୁ ଲାଗିଥାଏ, ସେତେବେଳେ ଆପଣ କ'ଣ କରନ୍ତି? ଆପଣ ପିଲାଠୁ ଯଦି ଚଷମା କାଢ଼ିନେବାକୁ ଚେଷ୍ଟା କରୁଛନ୍ତି, ତେବେ ସେ କାନ୍ଦି ପକାଉଛି। ପେନ୍ଟାକୁ ତାଠୁ ନେଇଯିବାକୁ ଚାହୁଁଛନ୍ତି, ତ ସେ କାନ୍ଦି ପକାଉଛି। ତେଣୁ ବୁଦ୍ଧିମାନ ବାପା ମା' କ'ଣ କରନ୍ତି, ତା ସାମ୍ନାରେ ନେଇ ଗୋଟେ ବଡ଼ ବଲ୍କୁ ରଖିଦିଅନ୍ତି, ବା ସେ ବଲ୍କୁ ଧରି ଠିଆ ହୋଇପଡ଼ନ୍ତି। ପିଲା କ'ଣ କରିଥାଏ, ସେ ଚଷମାକୁ ଛାଡ଼ିଦିଏ, ସେ ପେନ୍କୁ ଛାଡ଼ିଦିଏ, ବଡ଼ ବଲ୍ଟାକୁ ଧରି ଖେଳିବାକୁ ଲାଗିପଡ଼େ, ନା କାନ୍ଦିଥାଏ, ଆଉ ସହଜରେ ଆପଣ ସମାଧାନ କାଢ଼ିଦେଇଥାନ୍ତି। ଆପଣ ତା ମାଇଣ୍ଡକୁ ଡାଇଭର୍ଟ କରିପାରନ୍ତି, ତା'ର ଅଧିକ ପସନ୍ଦର ଦ୍ୱିତୀୟ ପଜିଟିଭ୍ ଜିନିଷ ଦେଇକି ତାକୁ ମୋଟିଭେଟ୍ କରିଦିଅନ୍ତି। ଏଇ ଯେଉଁ କାମ ଆପଣ ପ୍ରଥମେ କରିଛନ୍ତି ଯେତେବେଳେ ପିଲା ଛୋଟ ଥିଲା, ସେଇ କାମ ଆପଣ ଏବେ ବି କରିପାରିବେ। ଆପଣମାନେ ଶୁଣିଥିବେ, ଗୋଟିଏ ଦୀପରୁ ଉଜ୍ଜ୍ୱଳେ ଦ୍ୱିତୀୟ। ଆପଣଙ୍କ ପିଲା ଅନ୍ୟ ଦ୍ୱାରା ପ୍ରକାଶିତ ହେବା ଉଚିତ ନୁହେଁ, ଆପଣଙ୍କ ପିଲା ସ୍ୱୟଂ ପ୍ରକାଶିତ ହେବା ଉଚିତ। ପିଲାମାନଙ୍କ ଭିତରେ ଯେଉଁ ପ୍ରକାଶ,
ଆପଣ ଦେଖିବାକୁ ଚାହୁଁଛନ୍ତି ସେହି ପ୍ରକାଶ ସେମାନଙ୍କ ଭିତରୁ ପ୍ରକାଶମାନ ହେବା ଉଚିତ ଆଉ ସେଇଟା ଆପଣଙ୍କ ଜାଗ୍ରତ ସକ୍ରିୟ ପ୍ରୟାସ ଦ୍ୱାରା ହିଁ ସମ୍ଭବ ହେବ ଆପଣ ଆପଣଙ୍କ ଆକ୍ସନ୍ସରେ ଯେଉଁ ପରିବର୍ତ୍ତନ ଦେଖେଇବେ ପିଲାମାନେ ବହୁତ ଗମ୍ଭୀର ଭାବେ ନିରୀକ୍ଷଣ କରିବେ ଏଠି ଆଉ ଗୋଟାଏ କଥା ଉପରକୁ ମୁଁ ଆପଣଙ୍କୁ ନଜର ପକାଇବାକୁ କହିବି ଯେ ପିଲାଙ୍କୁ କଦାପି ବି ଭୟ ସୃଷ୍ଟି କରି ଏଇଟା ହେଲେ ଏଇଆ ହେବ ସେଇଟା ହେଲେ ସେଇଆ ହେବ ଦୟାକରି ଏଭଳି କାମ କରନ୍ତୁ ନାହିଁ ଗୋଟିଏ ପ୍ରକାରରେ ଦେଖିଲେ ଏ ଉପାୟ ବହୁତ ସହଜ ନିଶ୍ଚୟ କିନ୍ତୁ ଏଥିରୁ ଗୋଟିଏ ପ୍ରକାରର ନେଗେଟିଭ ମୋଟିଭେସନର ସମ୍ଭାବନା ବଢ଼ିଯାଇଥାଏ ଯେମିତି ଆପଣ ଯେଉଁ ପରିବେଶ ସୃଷ୍ଟି କଲେ ତାହା ଶେଷ ହୋଇଯାଏ ପିଲାର ମୋଟିଭେସନ ବି ଶେଷ ହୋଇଯାଏ ଆଉ ସେଥିପାଇଁ ପଜିଟିଭ ମୋଟିଭେସନ ତା ସାଙ୍ଗେ ସାଙ୍ଗେ ବାରମ୍ବାର ପଜିଟିଭ ରିଇନଫୋର୍ସମେଣ୍ଟ ଉପରେ ବଳ ଦେବା ଦରକାର ମୋଟିଭେସନର ଯେଉଁ ମନ୍ତ୍ର ପିଲାଙ୍କ ପାଇଁ କହିଲି ମୁଁ ଗୋଟିଏ ପ୍ରକାରରେ ସେଇଟା ଆମ ସମସ୍ତଙ୍କ ପାଇଁ ମଧ୍ୟ ସବୁ ମଣିଷଙ୍କ ପାଇଁ ମଧ୍ୟ ନମସ୍କାର ପ୍ରାଇମ୍ ମିନିଷ୍ଟର ସାର୍ ନମସ୍କାର ମୋ ନାଁ ତନୟ ଆଉ ମୁଁ ସାମିଆ ଇଣ୍ଡିଆନ୍ ମଡେଲ ସ୍କୁଲ କୁଏତର ଛାତ୍ର ସାର୍ ଆପଣଙ୍କୁ ମୋର ପ୍ରଶ୍ନ ହେଉଛି ଯେ ଆମେ ନିଜକୁ ଜୀବନର ସଂଘର୍ଷ ପାଇଁ କେମିତି ପ୍ରସ୍ତୁତ କରିବା ଧନ୍ୟବାଦ ସାର୍ ନମୋ ଆପ୍ରେ ମସୁରୀ ଉତ୍ତରାଖଣ୍ଡ ଶ୍ରୀମାନ ଅସରଫ ଖାନ ଲେଖିଛନ୍ତି ସାର୍ ଆମେ ସମସ୍ତେ ଯେତେବେଳେ ଆମ ବଡ଼ କଜିନ୍ସ ବା ସାଙ୍ଗଙ୍କ ସହ କଥା ହେଉଛୁ ତେବେ ସେମାନେ କହୁଛନ୍ତି ଯେ ଏବେ ସ୍କୁଲରେ ତମେ ଜୀବନ ଦେଖିଲଣି କେଉଁଠି ଜୀବନର ପ୍ରକୃତ ଅର୍ଥ ତ ସ୍କୁଲ ଶେଷ ହେଲା ପରେ ଜାଣିବ ମୋର ପ୍ରଶ୍ନ ଏଇଆ ଯେ ଆଜି ଆମେ ଆମ ନିଜକୁ ଆଗାମୀ ଭବିଷ୍ୟତ ନିମନ୍ତେ କେମିତି ପ୍ରସ୍ତୁତ କରିବୁ ତନୟ ଆପଣ ତ କୁଏତରୁ ମୋ ସହ କଥା ହେଉଛନ୍ତି ହେଲେ ତନୟ କେବେ କେହି ଏକଥା ଉପରେ ଦୃଷ୍ଟି ଦେଇଛନ୍ତି ଯେ ଆପଣଙ୍କର ଯେଉଁ କଣ୍ଠସ୍ୱର ସେଇଟା ଗଡ୍ ଗିଫ୍ଟେଡ୍ ବୋଲି କେବେ କ'ଣ ଆପଣଙ୍କ ବାପମା କେବେ ଆପଣଙ୍କ ସାଙ୍ଗସାଥି କେବେ ଆପଣଙ୍କ ଟିଚର୍ସ କିଛି କହିଛନ୍ତି କେବେ ଆପଣ ଧ୍ୟାନ ଦେଇଛନ୍ତି ଆଜି ଆପଣଙ୍କ ପ୍ରଶ୍ନ ଶୁଣିବା ପରେ ହୁଏତ ରେକର୍ଡେଡ୍ ଅଛି କିନ୍ତୁ ମୁଁ ନିଶ୍ଚିତ କହିପାରିବି ଯେ ଆପଣଙ୍କୁ ବହୁତ ବିଶିଷ୍ଟ ପ୍ରକାରର କଣ୍ଠସ୍ୱର ପରମାତ୍ମା ଦେଇଛନ୍ତି କେବେ ସେଥିପ୍ରତି ଧ୍ୟାନ ଦିଅନ୍ତୁ ସେଇଟା ଆପଣଙ୍କ ପାଇଁ ଗୋଟେ ବିରାଟ ସମ୍ପଦ ହୋଇପାରେ ଛାଡ଼ନ୍ତୁ ମୁଁ ତନୟଙ୍କ କଥା କହିବା ଆରମ୍ଭ କରିଦେଲି ହେଲେ ଯେଉଁ ପ୍ରଶ୍ନ ଆପଣ ପଚାରିଛନ୍ତି ପ୍ରଥମ କଥା ତ ଏଇଟା କି ଯେଉଁମାନେ ଆପଣଙ୍କୁ ଏକଥା କହୁଛନ୍ତି ତାଙ୍କର କହିବାର ପ୍ରକ୍ରିୟା ହୁଏତ ଏମିତି ହୋଇଥାଇପାରେ ଯେ ସେ ଆପଣଙ୍କୁ ପରାମର୍ଶ ଦେଉଛନ୍ତି କିନ୍ତୁ ମନର ପ୍ରକୃତ ସତ୍ୟକୁ ନିରୀକ୍ଷଣ କଲେ ସେମାନେ ନିଜେ ନିଜକୁ ହିରୋ କରିବାକୁ ପ୍ରଚେଷ୍ଟା କରୁଥାନ୍ତି ବା ହୁଏତ ସେ ନିଜର ଅସଫଳତାକୁ ଏଥିପାଇଁ ବଡ଼ କରି ଦେଖାଉଛନ୍ତି ଯେମିତି ତାଙ୍କୁ ଗୋଟେ ଏସ୍କେପ୍ ରୁଟ୍ ମିଳିଯିବ ଆଉ ସେଥିପାଇଁ ସେ ଏଇଟା ଦେଖାଇଥାନ୍ତି ଯେ ତାଙ୍କ ଆଗରେ ବହୁତ ବଡ଼ ବଡ଼ ସମସ୍ୟା ଆସିଛି ଏଇ କଥା ଉପରେ ମୋର ସିଧାସଳଖ ମନ୍ତ୍ର ହେଲା ଗୋଟିଏ କାନରେ ଶୁଣନ୍ତୁ ଆଉ ଗୋଟେ କାନରେ ବାହାର କରିଦିଅନ୍ତୁ ହଁ ଏ ପ୍ରଶ୍ନ ତ ବହୁତ ସ୍ୱାଭାବିକ ଯେ ଦଶମ ଆଉ ଯୁକ୍ତ ଦୁଇ ପରେ ହେବ କ'ଣ ଏଇଟା ପ୍ରତ୍ୟେକ ପିଲା ମନରେ ଆସିଥାଏ ଆଉ ମୁଁ ୟାକୁ ମନା ବି କରିପାରିବି ନାହିଁ
ଆଉ କେହି ବି ଏକଥାକୁ ମନା କରିପାରିବେ ନାହିଁ। ଅନେକ ଲୋକଙ୍କ ପାଇଁ ଏ ପ୍ରଶ୍ନ ଚିନ୍ତା ଆଉ ନିରାଶା ସୃଷ୍ଟି କରିବା ଭଳି ବି ହେଇପାରେ। ଦୁର୍ଭାଗ୍ୟକୁ ଆଜିର ଜାକଜମକ ଭରା ଏ ଯୁଗରେ ସେଲିବ୍ରିଟିଙ୍କର କଲଚର କାରଣରୁ ଆଉ ତାର ପ୍ରଭାବ ପଡ଼ିବା କାରଣରୁ ଷ୍ଟୁଡେଣ୍ଟ ଲାଇଫରେ ଗୋଟିଏ ଧାରଣା ସୃଷ୍ଟି ହୋଇଯାଇଛି ଯେ ଯିଏ ଟିଭିରେ ଆସିଗଲା, ଯାହାର ଖବରକାଗଜରେ ଚର୍ଚ୍ଚା ହେଲା, ସେଇଭଳିଆ କିଛି ଆମେ ହବା, ସେମିତି କିଛି ଆମେ କରିବା। ଏଇଟା ଖରାପ କଥା ନୁହଁ, କିନ୍ତୁ ଜୀବନର ସତ୍ୟଠାରୁ ଇଏ ବହୁତ ଦୂରରେ। ଏଇ ଯେଉଁ ପ୍ରଚାର ମାଧ୍ୟମରେ ହଜାରେ ଦୁଇ ହଜାର ଲୋକ ଆମ ସାମ୍ନାକୁ ଆସୁଛନ୍ତି, ଦୁନିଆ ଏତିକି ମାତ୍ର ଛୋଟ ନୁହଁ। ଏତେ ବଡ଼ ବିଶ୍ୱ ବ୍ୟବସ୍ଥା, ଏତେ ଲମ୍ବା ମାନବର ଇତିହାସ, ଏତେ ତୀବ୍ର ଗତିରେ ହେଉଥିବା ପରିବର୍ତ୍ତନ ବହୁତ ଗୁଡ଼ାଏ ସୁଯୋଗ ନେଇକି ଆସୁଛି। ଜୀବନର ସତ୍ୟ ତ ଏଇଆ ଯେ ଯେତେ ଲୋକ ଅଛନ୍ତି ସେତେ ବିଭିନ୍ନତା ରହିଛି, ଯେତେ ଲୋକ ଅଛନ୍ତି ସେତିକି ସୁଯୋଗ ମଧ୍ୟ ଅଛି। ଆମେ ଆମ ଜିଜ୍ଞାସାର ପରିସୀମା ବହୁତ ବଡ଼ କରିବାର ଆବଶ୍ୟକତା ଅଛି, ତାକୁ ବିସ୍ତାର କରିବା ଆବଶ୍ୟକତା ଅଛି। ଆଉ ସେଥିପାଇଁ ଏଇଟା ଆବଶ୍ୟକ ଯେ ଦଶମ ଶ୍ରେଣୀରେ, ଯୁକ୍ତ ଦୁଇ ଶ୍ରେଣୀରେ ବି ଆପଣ ଆପଣଙ୍କ ଆଖପାଖର ଜୀବନକୁ ଅବଜର୍ଭ କରିବା ଶିଖନ୍ତୁ। ଆପଣଙ୍କ ଆଖପାଖରେ ଏତେଗୁଡ଼େ ପ୍ରଫେସନ ଅଛି, ନେଚର୍ସ ଅଫ୍ ଜବ୍ସ ଅଛି, ଆଉ ବଦଳୁଥିବା ନେଚର୍ସ ଅଫ୍ ଜବ୍ ଅଛି। ନିଜକୁ ଟ୍ରେନ୍ କରନ୍ତୁ, ନିଜର ସ୍କିଲକୁ ବଢ଼ାନ୍ତୁ, ଆଉ ତାର ଲାଭ ଉଠାନ୍ତୁ। କ୍ୟାରିୟରର ଚୟନରେ ଗୋଟାଏ ଦିଗ ଏମିତି ବି ଅଛି ଯେ ଅନେକଗୁଡ଼େ ଲୋକ ଜୀବନରେ ଇଜି ରୁଟ୍ର ସନ୍ଧାନରେ ଥାନ୍ତି। ବହୁ ଶୀଘ୍ର ଆମକୁ ବାହ ବାହ ମିଳିଯାଉ, ଆର୍ଥିକ ରୂପରେ ବଡ଼ ଷ୍ଟାଟସ୍ ଆସିଯାଉ, ଏ ଇଚ୍ଛା ହିଁ ଜୀବନରେ ବେଳେବେଳେ, ସବୁବେଳେ ନୁହେଁ, ବେଳେବେଳେ ଅନ୍ଧକାରର ଆରମ୍ଭ ହେବାର କାରଣ ବି ପାଲଟିଯାଏ। ତାପରେ ଅବସ୍ଥା ଏଭଳି ହୋଇଥାଏ ଯେଉଁଥିରେ ସ୍ୱପ୍ନ ଦେଖିବା ଆଉ ତାକୁ ପୂରଣ କରିବା ବହୁତ ଭଲ ଲାଗିଥାଏ, ସ୍ୱପ୍ନରେ ମଜି ରହିବା ଭଲ ଲାଗିଥାଏ, ସ୍ୱପ୍ନ ଦେଖିବା ଭଲ କଥା, ହେଲେ ସ୍ୱପ୍ନକୁ ଧରିକି ବସିକି ରହିବା ଆଉ ସ୍ୱପ୍ନକୁ ନେଇକି ଶୋଇ ରହିବା ଏଇଟା ତ ଠିକ୍ ନୁହଁ। ସ୍ୱପ୍ନକୁ ଅତିକ୍ରମ କରି ନିଜ ସ୍ୱପ୍ନକୁ ପୂରଣ କରିବାର ସଂକଳ୍ପ ଏଇଟା ବଡ଼ ମହତ୍ତ୍ୱପୂର୍ଣ୍ଣ। ଆପଣମାନେ ଭାବିବା ଦରକାର ଯେ ଆପଣଙ୍କର ସେଇ ସ୍ୱପ୍ନଟି ହେଉଛି କ'ଣ ଯାହାକୁ ଆପଣ ଜୀବନର ସଂକଳ୍ପ କରିବାକୁ ଚାହୁଁଛନ୍ତି। ଯେତେବେଳେ ଆପଣ ଏଇ ସଂକଳ୍ପ କରିଦେବେ, ଆପଣଙ୍କୁ ପରବର୍ତ୍ତୀ ମାର୍ଗ ବି ସେତିକି ସ୍ପଷ୍ଟ ଦେଖାଯିବା ଆରମ୍ଭ ହୋଇଯିବ। ମାନନୀୟ ପୂଜ୍ୟ ପ୍ରଧାନମନ୍ତ୍ରୀ ପ୍ରଣାମ। କ୍ଷମା କରିବେ, ମୋର ପ୍ରଶ୍ନ ପରୀକ୍ଷା ଉପରେ ଆଧାରିତ ନୁହେଁ, ହେଲେ ଦୟାକରି ଆପଣ ମୋ ପ୍ରଶ୍ନରେ ହସିବେନି। ଆଜିକାଲିକା ପିଲା ପ୍ରପର ଖାଦ୍ୟ ଖାଉନାହାନ୍ତି, ସବୁବେଳେ ଚିପ୍ସ, ଚକୋଲେଟ୍ ଆଉ ଜଙ୍କ୍ ଫୁଡ୍କୁ ପସନ୍ଦ କରୁଛନ୍ତି। ଆପଣ ଦୟାକରି ଆମକୁ ଏଇଟା କୁହନ୍ତୁ ଯେ ଆମେ ଏଥିପାଇଁ କ'ଣ କରିବା ଦରକାର। ଏହି ପ୍ରକାରର ଆଉ କିଛି ପ୍ରଶ୍ନ ମଧ୍ୟ ମୋ ପାଖରେ ଅଛି, ଆଉ ଏଇଟା ନରେନ୍ଦ୍ର ମୋଦି ଆପ୍ରେ ଛତିଶଗଡ଼ ରାୟପୁରରୁ ସୁନିତା ପଲ୍ ଲେଖିଛନ୍ତି। ସାର୍, ଆମ ପିଲାମାନଙ୍କୁ ଆମେ ଯାହା ଟିଫିନ୍ରେ ଦେଇଥାଉ ତାକୁ ସେମାନେ ଖାଉନାହାନ୍ତି, ଆଉ ସବୁବେଳେ ଫାଷ୍ଟଫୁଡ଼୍ ଖାଇବାକୁ ଜିଦି କରୁଛନ୍ତି। ଦୟାକରି ଏହି ସମସ୍ୟା ଉପରେ ଆମର ମାର୍ଗଦର୍ଶନ କରନ୍ତୁ। ମୁଁ ତ ଏକଥା ବୁଝିପାରୁନାହିଁ ଯେ ମୁଁ ଏ ସମସ୍ତ ପ୍ରଶ୍ନକୁ ଶୁଣିସାରିବା ପରେ ଟିକେ ହସିବି ନା ଜୋରରେ ହସିବି,
ଯଦି ଏହି ସମସ୍ୟା ପାଇଁ ଆମେ ମନୋବୈଜ୍ଞାନିକ ଆଧାରରେ ଚିନ୍ତା କରିବା, ତେବେ ହୁଏତ ୟାର ସମାଧାନ ଟିକେ ସରଳ ହୋଇଯିବ। ଆମର ଯେଉଁ ଟ୍ରାଡିସନାଲ ଖାଇବା ଜିନିଷ ଅଛି, ମନୋବୈଜ୍ଞାନିକ ଦୃଷ୍ଟିରୁ ସେଗୁଡ଼ିକ ପ୍ରତି ଆମେ ସହଜ ଉପାୟରେ ଗୌରବର ଭାବ ଉତ୍ପନ୍ନ କରିବା। ସେଗୁଡ଼ିକର ଯେଉଁ ବିଶେଷତ୍ୱ ଅଛି ତାର ଚର୍ଚ୍ଚା କରିବା। ରୋଷେଇ କରିବାର ଆମର ଯେଉଁ ପ୍ରକ୍ରିୟା ଅଛି, ଯେ କିଚେନରେ ଯେଉଁ ଆକ୍ଟିଭିଟିଜ୍ ଅଛି, ସେସବୁ ଘରର ବାକି ସଦସ୍ୟ ବି ଜାଣିବା ଆବଶ୍ୟକ, ଯେ କେତେ ପରିଶ୍ରମ କରିବା ପରେ ଯାଇ ରୋଷେଇ ହୋଇପାରେ। ପିଲାମାନଙ୍କ ସାମ୍ନାରେ ବି ଇଏ ସବୁ କଥା ଚର୍ଚ୍ଚା କରିବା ଦରକାର। କେମିତି ଭାବରେ ରୋଷେଇ ହୋଇଥାଏ, କେତେ ସମୟ ଲାଗିଥାଏ, କ'ଣ ସବୁ ଇନଗ୍ରେଡିଏଣ୍ଟସ ଲାଗିଥାଏ, ସେମାନେ ଅନୁଭବ କରିବେ ଯେ କେତେ ପରିଶ୍ରମର କାମ ହୋଇଥାଏ, ଆଉ ତାପରେ ଯାଇ ମା ଥାଳି ଭରିଥାଏ। ଦ୍ୱିତୀୟରେ, ଆଜିର ଦୁନିଆରେ ଖାଇବା ପିଇବାର ବହୁତ ଗୁଡ଼ାଏ ୱେବସାଇଟ ଆସିଲାଣି, ହେଲ୍ଦି ଫୁଡ୍ର ମଧ୍ୟ କୌଣସି ଅଭାବ ନାହିଁ। ଆମେ କ'ଣ ୟାଙ୍କଠାରୁ ବି ସୂଚନା ସଂଗ୍ରହ କରି ଏଇଭଳି ଜିନିଷକୁ ନେଇ କୌଣସି ଗେମ୍ ଡେଭଲପ୍ କରିପାରିବା, ଯାହାକୁ ଆମେ ସପ୍ତାହରେ ଥରଟେ ଖେଳିପାରିବା? ଯେମିତିକି ଗାଜର, କ୍ୟାରଟ, ତାର ଇମ୍ପୋର୍ଟାନ୍ସ ଉପରେ ଆମେ କହିବା, ତାର କ'ଣ ଲାଭ ଥାଏ, କ'ଣ ଫାଇଦା ଥାଏ, କେଉଁ ପ୍ରକାରର ନ୍ୟୁଟ୍ରିଏଣ୍ଟ ଥାଏ, ଏମିତି କରି ଦେଖନ୍ତୁ। ଦ୍ୱିତୀୟରେ, ଆମ ସମସ୍ତଙ୍କ ଘରେ ଯେଉଁ ଫ୍ୟାମିଲି ଡକ୍ଟର, ଯେଉଁ ଡକ୍ଟର ଗୋଟେ ଦୃଷ୍ଟିରୁ ଆମର ମିତ୍ର ବି ହୋଇଥାନ୍ତି, ଯେତେବେଳେ ବି ତାଙ୍କର ଘରକୁ ଆସିବାକୁ ଥିବ, ତେବେ ତାଙ୍କ କଥାକୁ ସମ୍ପୂର୍ଣ୍ଣ ପରିବାର ଶୁଣିବେ, ଯେ କେଉଁ ପ୍ରକାର ଖାଦ୍ୟ ଖାଇବାରେ କେଉଁ ମହତ୍ତ୍ୱ ରହିଛି, ନ୍ୟୁଟ୍ରିଏଣ୍ଟ କେଉଁଠୁ ମିଳିଥାଏ, କ'ଣ ଖାଇବା ଦରକାର। ସେ କହିଦେଇପାରିବେ ଯେ ଆପଣଙ୍କ ଘରେ କେଉଁ ପ୍ରୋବ୍ଲେମ ହେରିଡିଟାରୀ ଅଛି, ଆଉ ସେସବୁରୁ ବଞ୍ଚିବା ପାଇଁ କ'ଣ ଖାଇବା ଦରକାର। ଏଇଥିରୁ ବି ପିଲାମାନଙ୍କର ଲାଭ ହେବ। ତୃତୀୟ କଥା, ଆପଣ ଟିଚରଙ୍କୁ ରିକ୍ୱେଷ୍ଟ କରିପାରିବେ ଯେ ଆପଣ ପିଲାଠାରେ କ'ଣ ଆପଣଙ୍କୁ ଚିନ୍ତିତ କରୁଛି, ଖାସ କରି ଖାଇବା ବିଷୟରେ ଟିଚରଙ୍କୁ ବୁଝାନ୍ତୁ, ଟିଚରଙ୍କୁ ବିଶ୍ୱାସ କରନ୍ତୁ। ତାପରେ ଦେଖିବେ ଟିଚର ଅତି କୁଶଳତାର ସହିତ କଥା କହୁ କହୁ, ଗପ କରୁ କରୁ, ଥଟା ମଜାରେ ପିଲା ମୁଣ୍ଡରେ ପୁରେଇ ଦେବେ ଯେ ଏଇଟା କାହିଁକି କରିବା ଦରକାର। ଆଉ ଟିଚରଙ୍କ କଥାଗୁଡ଼ିକ ପିଲାଙ୍କ ଉପରେ ଗଭୀର ପ୍ରଭାବ ପକାଇଥାଏ। ଆମକୁ ମଧ୍ୟ କିଛି କିଛି ନୂଆ ଏକ୍ସପେରିମେଣ୍ଟ କରିବା ଦରକାର। ମୁଁ ଗୁଡ଼ାଏ ଏମିତି ଉଦାହରଣ ଦେଖିଛି ଯେଉଁଠି ପରିବାରରେ ଟ୍ରାଡିସନାଲ ଖାଦ୍ୟ ହିଁ ପିଲାଙ୍କୁ ମଡର୍ଣ୍ଣ ରଙ୍ଗ ରୂପରେ ବନେଇ ଦିଆଯାଇଥାଏ, ତେଣୁ ସେଠି ପିଲାଙ୍କଠାରେ ବି ସେସବୁକୁ ନେଇ ଗୋଟାଏ ସ୍ୱାଭାବିକ ଆକର୍ଷଣ ଉତ୍ପନ୍ନ ହୋଇଯାଇଥାଏ। ସେ ଯାହା ବି ହେଉ, ଏଇଟା ହେଉଛି ମୋ ସିଲାବସ୍ର ବାହାରର ବିଷୟ, କିନ୍ତୁ ହେଇପାରେ କିଛି କଥା କାମରେ ବି ଆସିପାରେ ଆପଣଙ୍କର। ଦିବ୍ୟାଙ୍କା ନମସ୍କାର। ଦିବ୍ୟାଙ୍କା କ'ଣ ପଢ଼ନ୍ତି? ସାର୍, ମୁଁ ଜଣେ କମର୍ସର ଛାତ୍ରୀ। ଆଉ ପୁଷ୍କରରେ ରହୁଛନ୍ତି ଆପଣ? ଆଜ୍ଞା ସାର୍। ତେବେ ପୁଷ୍କରର କୌଣସି ପବିତ୍ର ଜିନିଷ ବିଷୟରେ ମୋତେ ବର୍ଣ୍ଣନା କରି କୁହନ୍ତୁ, ପୁଷ୍କରର ବିଶେଷତ୍ୱ କ'ଣ? ପୁଷ୍କରରେ ଏକମାତ୍ର ବ୍ରହ୍ମା ମନ୍ଦିର ଅଛି, ଆଉ ଯୋଉ ପୁଷ୍କର ରାଜା ଅଛନ୍ତି ସେ ହେଉଛନ୍ତି 68 ତୀର୍ଥର ଗୁରୁ। ଆଚ୍ଛା, ବ୍ରହ୍ମାଙ୍କର ରୋଲ୍ କ'ଣ ଅଛି ସେଠି? ସାର୍, ସେ ପୃଥିବୀକୁ ସୃଷ୍ଟି କରିଛନ୍ତି। ଆଚ୍ଛା ଆଚ୍ଛା, କହିଲ ଦିବ୍ୟଙ୍କା, କ'ଣ ପ୍ରଶ୍ନ ଅଛି ଆପଣଙ୍କ ମନରେ? ସାର୍, ମୋର ଏଭଳି କିଛି ସାଙ୍ଗ ଅଛନ୍ତି ଯେଉଁମାନଙ୍କର ମେମୋରି ଆଭରେଜ, ସେମାନେ ଯେକୌଣସି ବିଷୟକୁ ଯେତେ ପଢ଼ିଲେ ବି ସେମାନେ ପରୀକ୍ଷାରେ ତାକୁ ମନେ ରଖିପାରନ୍ତି ନାହିଁ। ସାର୍, ସେମାନେ ଏମିତି କ'ଣ କରିବେ ଯେ ସେମାନେ ସେ ବିଷୟକୁ ମନେ ରଖିପାରିବେ? ଆଚ୍ଛା,
तेबे आपनको मेमोरी रा जड़ीबूटी आवश्यक आज्ञा सर देखंतु दिव्यांका आपण सबठो प्रथमे निज डिक्सनारी रु एई शब्द को डिलीट कर दियंतु आपण जमा भावंतु नाही जे आपणको पाखरे मने रखिबार शक्ति नाही बोली जदि आपण निज सह जड़ित किछि घटना देखिबे तेबे आपण जानी परिबे जे प्रकृतरे आपणकर बहुत गुड़ाए जिनिष मने रुहे जेमिति आपणक मदर टंग कण आमे बहुत ग्रामर सहित पढ़ीथिले कि ना सिखीथिले कि नाही सर आपणकर मने रहिगला तेणु स्कूल रे आपण सिखिगले ना बही रे कोठि भी नहीं आज्ञा हाँ ये सब सुनी सुनी कि सिखिगले तेणु एटा ही सही जिनिष टिके भावंतु जे आपणकर जोटा पसंद से सब जिनिष को मने रखिबा पई कण आपण केबे चेष्टा करिछंती से सब कथा जहाँ सहित आपण पूरापूरी जड़ित अछंती मग्न हेइछंती से सब कथा जोटा आपणकर अंश पलटि जाइछि आपणक विचार प्रवाहर अंश हेइ जाइछि से गुड़ा आपण केबे भी भूली पारिबे नाही अन्य शब्द रे कहिले हां सर एटा मेमोराइज नुहे एक्चुअली एटा इंटरनलाइज आउ इंटरनलाइज करिबार एटा ही यार गोटे भलो बाट आउ एथि पई आपण मने रखिबा पई ताको घोसिबा बदल रे आपण सेथिरे जीबा को चेष्टा करिबा आवश्यक सहजता सरलता समग्रतार सहित आपणक पाखरे भी सेई सबु शक्ति रहिछि जहा कोनोसी बहुत टैलेंटेड व्यक्ति पाखरे रहिछि भावंतु निजर भाई किंबा भौनिक सहित जदि आपणकर झगडा हे जाय तेबे सेईटा आपणकर भल कि मने रुहे कि नाही आपण कोन से सबु भूली जांति एमिति कि आपणकर एई कथाटा भी मने रहिथिबो जे सेतेबेले आपण आउ आपणक भाई भौनी को ड्रेस पिंधिथिले आपण छिड़ा हे लड़ूथिले ना दौड़ा दौड़ी करी लड़ूथिले सब मने रहिथिबो प्रत्येकटी कथा मने रहिथिबो अगेन सर ता माने यार गोटिए अर्थ हैला इया जे आपण सेथिरे फुल इन्वॉल्वड थिले आपण सेही समय रे पूरा पूरी बंचू थिले सफा कथा जे जिनिस मने रहु प्रॉपर्ली ताहा रिकॉल हे पारु सेथि पई आपण जोठि भी अछंती सेही समय रे रहिबा आउ सेथिरे संपूर्ण भाबरे इन्वॉल्वड रहिबा बहुत जरूरी माने आमे पढ़ुछु बही हातरे धरिछु आउ मन अछि खेल पड़िया रे भाई भौनी पाखे सांग साथी पाखरे तापरे तो मामला गड़बड़ हो गला आग को जाई आपणक भितर केही भी विद्यार्थी जदि साइकोलोजी पढ़िबे तेबे सेथिरे मेमोरी बाय एसोसिएशन रो कांसेप्ट को विस्तार रूपे बुझी पारिबे आपण मने पकांतु जे स्कूल रे सकाळे असेंबली रे राष्ट्रगान होइथाय तो जन गण मन समस्त गाइथंती हेले केबे कोन आपण जन गण मन गाइबा समय रे आपण से राष्ट्रगान सहित देशरे ट्रैवल करिछंती कि आपण सेथिरे जो शब्द सब आसे से शब्द सहित निजको विजुअलाइज करि परिछंती कि नाही पंजाब को गुजरात को महाराष्ट्र को बंगला को मन मन रे राष्ट्रगान गाइबा बेले ट्रैवल करिछंती आपण एमिति कले आपणकर सब मने रहिछिबो निज मन रे विजुअलाइज कले आपणकर भल भावे मने रही जाए एहर लाभ तो आउ गोटे भी मिलिबो आपण ए देश सहित भी एकाकार होई चलिबे माने इन्वॉल्व इंटरनलाइज एसोसिएट आउ विजुअलाइज मेमोरी को सार्फ करिबा पई एई फार्मूला को नै आपण चली परिबे मु आपण को आउ गोटे उदाहरण दउछि आपण को पाखरे नोटबुक्स थाए
ଅଲଗା ଅଲଗା ବିଷୟର ବହି ସବୁ ଥାଏ। ଆପଣ ଯେତେବେଳେ ଘରୁ ବାହାରୁଛନ୍ତି ଏଇଟା ମନେ ରଖି ବାହାରନ୍ତୁ ଯେ ବ୍ୟାଗ୍ରେ ଏତିକି ନମ୍ବରରେ ଏଇ ବିଷୟର ନୋଟବୁକ୍ ରହିଛି ଆଉ ଏତିକି ନମ୍ବରରେ ଏଇ ବିଷୟର ବହି ରହିଛି। ଚାରି ନମ୍ବରରେ ଥାଇପାରେ, ତିନି ନମ୍ବରରେ ଥାଇପାରେ, ଆଉ ଆପଣ ଯଦି ତିନି ନମ୍ବରରେ ହିଷ୍ଟ୍ରି ବହି ରଖିଛନ୍ତି, ପାଞ୍ଚ ନମ୍ବରରେ ଭୂଗୋଳ ବହି ରଖିଛନ୍ତି, ତେବେ ଯେତେବେଳେ ଆପଣ ହିଷ୍ଟ୍ରି ବହି ବାହାର କରିବାକୁ ଯିବେ ସେତେବେଳେ ପୁରାପୁରି ଆଖି ବନ୍ଦ କରି ତିନି ନମ୍ବର ବହି ବାହାର କରିବେ। ଆପଣ ଦେଖିବେ ଆପଣଙ୍କ କନଫିଡେନ୍ସ ଲେବୁଲ କେତେ ବଢ଼ିଯିବ। ମୋତେ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେବା ପାଇଁ ସୁଯୋଗ ମିଳିଲା, ଆଉ ମୁଁ ରାଜସ୍ଥାନର ଲୋକଙ୍କୁ ଆଉ ପୁଷ୍କରର ପବିତ୍ର ମାଟିକୁ ବି ଆଜି ଏଇଠାରୁ ନମନ କରୁଛି। ବହୁତ ବହୁତ ଧନ୍ୟବାଦ। ନମସ୍କାର। ନମସ୍କାର ସାର୍। ହଁ କୁହନ୍ତୁ। ମୋର ପ୍ରଶ୍ନ ହେଉଛି ଯେ ଯେତେବେଳେ ଆମେ କୌଣସି ପ୍ରଶ୍ନର ଉତ୍ତରକୁ ଘୋଷିଥାଉ ତେବେ ତାହା ଆମର ଭଲ ଭାବରେ ମନେ ରହିଯାଇଥାଏ, ହେଲେ ଯେତେବେଳେ ଆମେ ସ୍କୁଲରେ ଲେଖିବା ଷ୍ଟାର୍ଟ କରିଥାଉ ତେବେ କ୍ୱେଶ୍ଚିନ୍ ପେପରକୁ ଦେଖିବା ମାତ୍ରେ ଆମେ ହଠାତ୍ ସବୁ କିଛି ଭୁଲିଯାଉ। ସାର୍ ଦୟାକରି ଏଇଟା କୁହନ୍ତୁ ଯେ ଏମିତି କାହିଁକି ହେଇଥାଏ। ଥ୍ୟାଙ୍କ ୟୁ ସାର୍। ଆପଣଙ୍କ ଭଲ ନାଁ କ'ଣ କହିଲେ? ସୁହାନ ସେହଗଲ। ଆଚ୍ଛା ଆପଣ ପଢ଼ନ୍ତି କୋଉଠି? ଆଲକନ୍ ଇଣ୍ଟରନ୍ୟାସନାଲ ସ୍କୁଲରେ। ଆଚ୍ଛା, ଏ ପ୍ରଶ୍ନ ଆଗରୁ କାହାକୁ ପଚାରିଛନ୍ତି? ନାଇଁ ସାର୍। ପଚାରି ନାହାନ୍ତି? ମା ମମି ପାପାଙ୍କୁ ପଚାରିଛନ୍ତି? ନାଇଁ ସାର୍। ଟିଚରଙ୍କୁ ପଚାରିଛନ୍ତି? ନାଇଁ ସାର୍। ଆରେ ଭାଇ, କଥା ମୁଁ ହିଁ ଥିଲି ଆପଣଙ୍କ ପାଇଁ ନା। କିନ୍ତୁ ଆପଣଙ୍କ ପ୍ରଶ୍ନକୁ ମୁଁ ବୁଝିପାରୁଛି। ପ୍ରାୟତଃ ବିଦ୍ୟାର୍ଥୀମାନଙ୍କ ମନରେ ଏଇଟା ଥାଏ, ଯେତେବେଳେ ମୁଁ ଆପଣଙ୍କ ଭଳି ପଢ଼ୁଥିଲି ନା ସେତେବେଳେ ଏଇ କଥା ତ ମନରେ ରହୁଥିଲା ଯେ କେଜାଣି କ'ଣ ପାଇଁ ମନେ ପଡ଼ୁନି ମୋର। ଦେଖନ୍ତୁ, ପରୀକ୍ଷା ହଲ୍କୁ ଯିବା ସମୟରେ ଆପଣଙ୍କୁ ନିଜର ମନକୁ ବିଲକୁଲ ଶାନ୍ତ କରିକି ଯିବା ଉଚିତ। ମୁଁ ଏବେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖୁଛି, ଏତେ ଶାନ୍ତ ରହିଛି ଆପଣଙ୍କ ଚେହେରା, ଏତେ ବିଶ୍ୱାସର ସହିତ ଆପଣ ବସିଛନ୍ତି, ହସୁଛନ୍ତି ବି। ଏଇ ଏଇ ଯେଉଁ ଅବସ୍ଥା ଅଛି ନା, ଏକ୍ଜାମିନେସନକୁ ଯିବାବେଳେ ଏମିତି ଯିବେ ତେବେ କିଛି ବି ଭୁଲିବେ ନାହିଁ। ଆପଣଙ୍କ ମନ ଶାନ୍ତ ରହିବ, ଚିନ୍ତାରେ ରହିଥିବେ, ମନରେ ଡର ଥିବ, ତେବେ ଏଇ କଥାର ସମ୍ଭାବନା ବହୁତ ଅଧିକ ରହିବ ଯେ ଆପଣ କ୍ୱେଶ୍ଚିନ୍ ପେପର ଦେଖିବା ମାତ୍ରେ କିଛି କ୍ଷଣ ପାଇଁ ସବୁକିଛି ଭୁଲିଯିବେ। ୟାର ସବୁଠୁ ଭଲ ଉପାୟ ହେଉଛି ଏଇଟା ଯେ ଆପଣଙ୍କୁ ଆପଣଙ୍କ ସମସ୍ତ ଟେନସନ୍ ପରୀକ୍ଷା ହଲ୍ ବାହାରେ ଛାଡ଼ିକି ଯିବା ଉଚିତ। ଆଉ ଆପଣ ବି ଭାବିବା ଆବଶ୍ୟକ ଯେ ଯେତିକି ପ୍ରସ୍ତୁତି ଆପଣଙ୍କର କରିବାର ଥିଲା ଆପଣ କରିଦେଇଛନ୍ତି, ଏବେ ଆପଣଙ୍କ ଫୋକସ୍ ପ୍ରଶ୍ନର ଭଲ ଭାବେ ଉତ୍ତର ଦେବାରେ ରହିବା ଆବଶ୍ୟକ। ଆପଣ ଏଇ କଥା ପାଇଁ ବି ଡରିବେ ନାହିଁ ଯେ କିଛି ନୂଆ ଆସିଗଲେ ମୁଁ କ'ଣ କରିବି। ଯଦି ଏମିତି କିଛି ଆସିଯାଏ ଯେଉଁଟା ଆପଣ ଆଦୌ ପଢ଼ିନାହାନ୍ତି ତେବେ କ'ଣ ହେବ? ଆଉ ମୁଁ ସମସ୍ତଙ୍କୁ କହିବି ପରୀକ୍ଷାର ଚାପକୁ ଯେତେ କମ୍ କରିବା ପାଇଁ, କୌଣସି ଟେନସନ୍ ନ ନେଇ ପରୀକ୍ଷା ଦେବା ସକାଶେ ବହୁତ ଗୁଡ଼ାଏ ଆକ୍ଟିଭିଟିଜ୍, ଅନେକ ଗୁଡ଼ାଏ ଉପାୟ ଆପଣଙ୍କୁ ଏକ୍ଜାମ୍ ୱାରିୟର ବୁକ୍ରେ ଦିଆଯାଇଛି। ଆଉ ଏବେ ବି ଏକ୍ଜାମ୍ ୱାରିୟର ବୁକ୍କୁ ମୁଁ ଗୋଟେ ନୂଆ ଏଡିସନ୍ରେ, ଏଇ କରୋନା ସମୟରେ ମୋତେ ଟିକେ ସମୟ ମିଳିଗଲା ତେଣୁ ମୁଁ ସେଥିରେ କିଛି ଇମ୍ପ୍ରୁଭମେଣ୍ଟ କରିଛି, କିଛି ଆଡିସନ୍ ବି କରିଛି ଏଥର। ଏଥିରେ କେବଳ ପିଲାଙ୍କ ପାଇଁ ମନ୍ତ୍ର ନାହିଁ, ବରଂ ମୋ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବି ବହୁତ କିଛି କଥା ଲେଖିଦେଇଛି। କେତେଗୁଡ଼ିଏ ଆକ୍ଟିଭିଟିଜ୍ ନମୋ ଆପ୍ରେ ବି ଲେଖା ହୋଇଛି, ଆପଣ ସେଥିରେ ପାର୍ଟିସିପେଟ୍ କରି ନିଜ ସାଙ୍ଗଙ୍କ ସହିତ ସେୟାର ବି କରିପାରିବେ। ଆଉ ମୋର ବିଶ୍ୱାସ ରହିଛି, ଟିକେ ଚେଷ୍ଟା କରି ଦେଖନ୍ତୁ, ମନରୁ ସେ ସବୁକିଛି ବାହାରିଯିବ ଆଉ ଆପଣଙ୍କୁ ନିଶ୍ଚୟ ଲାଭ ହେବ। ଆଉ ଆପଣଙ୍କ ସାଙ୍ଗ ଆଉ ଆପଣଙ୍କଠୁ ମୁଁ ଏକଥା ଚାହିଁବି ଯେ ଆପଣଙ୍କୁ ଯାହା ଲାଭ ମିଳୁଛି ମୋତେ ଲେଖିକି ଜଣେଇବେ, ଏକ୍ଜାମ୍ ୱାରିୟର ପଢ଼ି ମୋତେ ଚିଠି ଲେଖିବେ। ଲେଖିବେ ନା? ଆଜ୍ଞା ସାର୍। ୱାଃ, ସାବାସ୍। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ ସୋ ମଚ୍। ନମସ୍ତେ ଆଜ୍ଞା। ମୋ ନାଁ ହେଲା ଧାର୍ବି ବୋପଟ। ମୁଁ ଗୁଜୁରାଟ ଅହମ୍ମଦାବାଦର ଗ୍ଲୋବାଲ ମିଶନ ଇଣ୍ଟରନ୍ୟାସନାଲ ସ୍କୁଲ ସଂସ୍କାର ଧାମର ଏକାଦଶ ଶ୍ରେଣୀର ଛାତ୍ରୀ। ମହାଶୟ, ଏହି କରୋନା କାଳରେ ଉଦ୍ୟୋଗ, ବେପାର, ସରକାରଙ୍କର ମଧ୍ୟ ସମସ୍ୟା ହୋଇଥିବ,
ହେଲେ ଆପଣ କ'ଣ କେବେ ଭାବିଛନ୍ତି ଯେ ବିଦ୍ୟାର୍ଥୀମାନଙ୍କର କ'ଣ ସମସ୍ୟା ହେଇଥିଲା? ସାର୍, ଏଇ ସମସ୍ୟାକୁ ମୁଁ ମୋ ଜୀବନରେ କୋଉ ରୂପରେ ମନେ ରଖିବି। ଏମିତି ଲାଗୁଛି ଯେ ଆମ ଛାତ୍ରମାନଙ୍କର ଗୋଟିଏ ବର୍ଷ ଯେମିତି ନିରର୍ଥକ ହେଇଯାଇଛି। ମୋ ଜାଗାରେ ଯଦି ଆପଣ ଥାନ୍ତେ ତେବେ କ'ଣ କରିଥାନ୍ତେ? ଆପଣଙ୍କ ମାର୍ଗଦର୍ଶନ ଆମକୁ ପ୍ରେରଣା ଦେବ। ଧନ୍ୟବାଦ। ଧାର୍ବି, ଆପଣଙ୍କ ସାନ ଭାଇ ଅଛନ୍ତି? ବଡ଼ ଭାଇ, ସାନ ଭାଇ କେହି ଅଛନ୍ତି? ସାନ ଭଉଣୀ ଅଛି। ସାନ ଭଉଣୀ ଅଛି। ସାନ ଭଉଣୀ ଅଛନ୍ତି? ଆଚ୍ଛା, ଆଜ୍ଞା। ସାନ ଭଉଣୀଙ୍କୁ ଏମିତି ପାଟି କରନ୍ତୁ ଯେମିତି ଏବେ କହୁଥିଲେ। ନାଇଁ ସାର୍। ଏମିତି ଆଖି ବଡ଼ କରି କହୁଥିଲେ? ଆଚ୍ଛା, ସାବରମତୀ ଆଶ୍ରମ ଆଗରୁ ଆସିଥିଲେ ନା ଆଜି ପ୍ରଥମ ଥର ଆସିଛନ୍ତି? ସାର୍, ଫର୍ଷ୍ଟ ଟାଇମ୍ ଆସିଛି ଆଜି। ଫର୍ଷ୍ଟ ଟାଇମ୍ ଆସିଛନ୍ତି? କେତେ ବର୍ଷ ହେଲା ଅହମ୍ମଦାବାଦରେ ରହୁଛନ୍ତି? 6 ବର୍ଷ ହବ ସାର୍। ଆଚ୍ଛା, ତାହେଲେ 6 ବର୍ଷ ହେଲା ରହୁଛନ୍ତି। ଆଉ ଆପଣଙ୍କର କେବେ ବି ଇଚ୍ଛା ହେଇନି ଯେ ଭାରତ ସ୍ୱାଧୀନତାର ଏତେ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ସେଠିକି କେବେ ଯିବା ଆବଶ୍ୟକ? ଆଜି ତ ସକାଳୁ ଆସିଯାଇଥିବେ ସମସ୍ତେ। ହଁ ସାର୍। ତାହେଲେ କ'ଣ ସବୁ ଦେଖିଲେ ସେଠି? ଚାରିଆଡ଼େ ବୁଲିବାଲି ସାରିଲଣି ନା? ହଁ ସାର୍, ଦେଖିଲି। ମନରେ ଶାନ୍ତି ଅନୁଭବ ହେଲା? ହଁ ସାର୍, ବହୁତ ଶାନ୍ତି ଅନୁଭବ କଲି। ଦେଖନ୍ତୁ, ଏବେ ଯାଇ ନିଜ ସଂସ୍କାର ଧାମର ସାଙ୍ଗମାନଙ୍କୁ ବି କୁହନ୍ତୁ ଯେ ସାବରମତୀ ଆଶ୍ରମ ଯିବା ଆବଶ୍ୟକ। ଆଉ ନିଜର ପରିବାର ଆଉ ମିତ୍ରଙ୍କୁ ବି କୁହନ୍ତୁ ଯେ ସାବରମତୀ ଆଶ୍ରମ ଯିବା ଆବଶ୍ୟକ, ଆଉ ସେଠିକାର ଶାନ୍ତି ଅନୁଭବ କରିବା ଦରକାର। କିଛି ସମୟ ମୌନ, କିଛି ସମୟ ମୌନ ସେଠି ବସିବା ଦରକାର। କରିବେ? ହଁ ସାର୍। ଆଚ୍ଛା, ଏବେ ଚାଲନ୍ତୁ ଆପଣଙ୍କ ପ୍ରଶ୍ନ ଉପରେ ଧ୍ୟାନ ଦେବା ଆମେ। ମୁଁ ତ ପୁରା ଧାର୍ବିକୁ ଉପଦେଶ ଦେବାରେ ଲାଗି ପଡ଼ିଛି। ଦେଖନ୍ତୁ, ଆପଣଙ୍କ କଥା ପୁରାପୁରି ଠିକ୍। ଆଉ ସେମିତିରେ କରୋନାକୁ ଦେଖିବାକୁ ଗଲେ ମୁଁ ତ ପ୍ରାୟ ଏହାକୁ ଏଇ ରୂପରେ ଦେଖୁଛି ଯେ ଯେଉଁ ଭୁଲ ଆପଣ କରିନାହାନ୍ତି ତାର ଶାସ୍ତି ବି ଆପଣଙ୍କୁ ଭୋଗିବାକୁ ପଡ଼ୁଛି। ଏଇଟା ଆପଣଙ୍କ ପାଇଁ ଜୀବନରେ ଗୋଟେ ବଡ଼ ଶିକ୍ଷା ଯେ ଅନେକ ଥର ଜୀବନରେ ଅନେକ କିଛି ଅଚାନକ ହିଁ ଘଟିଥାଏ, ଅକଳ୍ପନୀୟ ଭାବେ ଘଟିଥାଏ, ଆଉ ସେ ଘଟଣା ଉପରେ ଆପଣଙ୍କର କୌଣସି ନିୟନ୍ତ୍ରଣ ନଥାଏ। କରୋନାରେ ମଧ୍ୟ ଆମେ କହିପାରିବା ଯେ ପିଲାମାନଙ୍କର, ଯୁବପିଢ଼ିଙ୍କର ଯାହା କ୍ଷୟକ୍ଷତି ହୋଇଛି ସେଇଟା ବହୁତ ବଡ଼। ପିଲାଦିନ ପାଇଁ ତ ଗୋଟିଏ ବର୍ଷର କ୍ଷୟକ୍ଷତି ଗୋଟିଏ ବଡ଼ କୋଠାର ମୂଳଦୁଆରେ ଶୂନ୍ୟତା ଭଳି। ସେଇ ଅଭାବକୁ ପୂରଣ କରିବା ସହଜ କଥା ନୁହେଁ। ସ୍କୁଲ ଏଜ୍ର ଅର୍ଥ ହସିବା, ଖେଳିବା, ମାଟିରେ ଖେଳିବା, ମାଟି ପକେଇବା, ଖରା, ଶୀତ, ବର୍ଷା ସବୁ ଜିନିଷର ଆନନ୍ଦ, ସାଙ୍ଗଙ୍କ ସହିତ କ୍ଲାସରୁମ୍ରେ ଟିଚରଙ୍କ ସହିତ ଗପିବା, ଥଟା ମଜା କରିବା, ଘରର ଛୋଟମୋଟ ଘଟଣା ଯାଇ ସବୁ ସାଙ୍ଗମାନଙ୍କ ଆଗରେ କହିଦେବା, ତାଙ୍କ ସାଙ୍ଗରେ ରହିବା, ଏସବୁ ଜୀବନର ବିକାଶ ଯାତ୍ରା ପାଇଁ ବହୁତ ଅନିବାର୍ଯ୍ୟ ହୋଇଥାଏ। ଏହିସବୁ ଜିନିଷରୁ ଆପଣ ସହଜରେ ଅନେକ କିଛି ଶିଖିପାରିଥାନ୍ତି। ଆପଣଙ୍କୁ ଏମିତି ଲାଗୁ ବି ଥିବ ଯେ କରୋନା ସମୟର ପୂର୍ବବର୍ତ୍ତୀ ସମୟ ଆପଣ ମନେ ପକେଇଲେ ଏକଥା ଭାବିପାରିବେ ଯେ କେତେ କ'ଣ ମିସ୍ କରିଛନ୍ତି। କିନ୍ତୁ କରୋନା ସମୟରେ ଯଦି ବହୁତ କିଛି ହରେଇଛେ ତେବେ ବହୁତ କିଛି ବି ପାଇଛେ ଆମେ। କରୋନାର ସର୍ବପ୍ରଥମ ଶିକ୍ଷା ତ ଏଇଆ ଯେ ଆପଣ ଯେଉଁ ଜିନିଷକୁ, ଯେଉଁ ସବୁ ଲୋକଙ୍କୁ ମିସ୍ କରିଛନ୍ତି ସେମାନଙ୍କର ଆପଣଙ୍କ ଜୀବନରେ କେତେ ମାତ୍ରାରେ ଗୁରୁତ୍ୱ ଅଛି ସେ କଥା ଏ କରୋନା ସମୟରେ ବେଶୀ ଜାଣିବାକୁ ମିଳିଛି। ଆପଣ ଏଇ କଥା ବି ଜାଣିପାରିଲେ ଯେ କାହାକୁ ବି ଫର୍ ଗ୍ରାଣ୍ଟେଡ୍ ନେବା ଉଚିତ ନୁହେଁ। ଖେଳକୁଦ ହଉ, ସ୍କୁଲରେ ଫିଜିକାଲ କ୍ଲାସେସ୍ ହଉ, କିମ୍ବା ଆପଣଙ୍କ ଘର ପାଖରେ ପରିବା ବିକିବା ଲୋକ, ଡ୍ରେସ୍ ପ୍ରେସ୍ କରିବା ଲୋକ, ପାଖ ବଜାରର ଦୋକାନୀ, ଯେଉଁ ଲୋକଙ୍କୁ, ଯେଉଁ କଥାକୁ ଆପଣ ରୁଟିନ୍ ବୋଲି ଭାବି ବସିଥିଲେ ତାଙ୍କୁ ଯେତେବେଳେ ମିସ୍ କରୁଛନ୍ତି ସେମାନଙ୍କର ପ୍ରକୃତ ଗୁରୁତ୍ୱ ଆମେ ସମସ୍ତେ ଅନୁଭବ କରିଛେ, ଆପଣ ବି ଅନୁଭବ କରିଥିବେ। ସେଥିପାଇଁ ଏଇ କାର୍ଯ୍ୟରେ ଆପଣ ସବୁବେଳେ ଜାଗ୍ରତ ରହିବା ଆବଶ୍ୟକ।
ଆଉ ଲାଇଫ୍ ଲଙ୍ଗ୍ ଏଇ ଲେସନ୍କୁ ମନେ ରଖିବା ଆବଶ୍ୟକ। କରୋନା ଚାଲିଯିବା ପରେ ବି ସେହିସବୁ ଜିନିଷକୁ ଜମା ଉପେକ୍ଷା କରିବେ ନାହିଁ। ତାପରେ ଆପଣ ଏକଥା ବି ମନେ ରଖିବେ ଯେ ଜୀବନକୁ ପ୍ରକୃତ ଅର୍ଥରେ ବଞ୍ଚିବା ପାଇଁ କେତେ କମ୍ ଜିନିଷର ଆବଶ୍ୟକତା ଅଛି। ଆଉ ଗୋଟିଏ ବର୍ଷ ଭିତରେ ଆପଣଙ୍କୁ କେଉଁଠି ନା କେଉଁଠି ଅଜାଣତରେ ହେଉ ପଛକେ ଆପଣଙ୍କୁ ନିଜକୁ ଅନୁଧ୍ୟାନ କରିବାର, ନିଜକୁ ଜାଣିବାର ଗୋଟେ ସୁଯୋଗ ମିଳିଥିବ। କରୋନା କାଳଖଣ୍ଡରେ ଆଉ ଗୋଟେ କଥା ଏମିତି ବି ଘଟିଛି ଯେ ଆମେ ନିଜ ପରିବାରରେ ଜଣେ ଅନ୍ୟ ଜଣଙ୍କୁ ବହୁତ ପାଖରୁ ଜାଣିବାକୁ ସୁଯୋଗ ପାଇଛେ। କରୋନା ସୋସିଆଲ ଡିଷ୍ଟାନ୍ସିଂ ପାଇଁ ବାଧ୍ୟ ତ କରିଛି, କିନ୍ତୁ ପରିବାରରେ ଇମୋସନାଲ ବଣ୍ଡିଂକୁ ବି ଇଏ ମଜବୁତ କରିପାରିଛି। କରୋନାର କାଳରେ ଏ କଥା ବି ଦେଖିବାକୁ ମିଳିଲା ଯେ ଏକ ଯୌଥ ପରିବାରର ଶକ୍ତି କ'ଣ ହେଇପାରେ। ଘରର ପିଲାଙ୍କ ଜୀବନ ନିର୍ମାଣରେ ସେମାନଙ୍କ ରୋଲ୍ କ'ଣ ହେଇଥାଏ। ମୁଁ ଚାହୁଁଛି ଯେ ସୋସିଆଲ ସାଇନ୍ସର ଲୋକ ଆମ ୟୁନିଭର୍ସିଟିଜ୍ ୟା ଉପରେ ରିସର୍ଚ୍ଚ କରନ୍ତୁ, କରୋନା ସମୟରେ ଫ୍ୟାମିଲି ଲାଇଫ୍ ଉପରେ ଷ୍ଟଡି ବି କରନ୍ତୁ, କେମିତି ଏ ସଙ୍କଟକୁ ମୁକାବିଲା କରିବାରେ ଯୌଥ ପରିବାର ସମାଜକୁ ଶକ୍ତି ଦେଇଛି ଏ ରହସ୍ୟକୁ ଉନ୍ମୋଚନ କରାଯାଉ। କରୋନା ଆସିବା ପରେ ଏ ଯେଉଁ ଆୟୁର୍ବେଦର କାଢ଼ା, ପୌଷ୍ଟିକ ଭୋଜନ, ପରିମଳ ବ୍ୟବସ୍ଥା, ଇମ୍ୟୁନିଟି ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆମ ସମସ୍ତଙ୍କର ଧ୍ୟାନ ଆସିଛି। ଏସବୁ ଜିନିଷ ପାଇଁ ଲୋକମାନେ ଯାହା କରିଛନ୍ତି, ଯଦି ପୂର୍ବରୁ ସେସବୁ କିଛି କରିଆସିଥାନ୍ତେ ତେବେ ହୁଏତ ଚିନ୍ତା ୟାଠାରୁ କିଛି କମ୍ ରହିଥାନ୍ତା। କିନ୍ତୁ ଭଲ ହେଇଛି ଏବେ ପରିବର୍ତ୍ତନ ଲୋକେ ନିଜ ଜୀବନରେ ସାମିଲ କରିନେଇଛନ୍ତି। ଆଉ ଏଥିପାଇଁ ମୁଁ ଏକଥା କହିବି ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଯେ ପରିବାରର ପିଲାମାନେ କେତେ ଗମ୍ଭୀର ରହସ୍ୟ ଉପରେ ଭାବୁଛନ୍ତି ଆଉ କଥା ହେଉଛନ୍ତି। ଧନ୍ୟବାଦ ଝିଅ, ଧନ୍ୟବାଦ। ନମସ୍କାର, ମୋର ପ୍ରିୟ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ, ମୁଁ ମୋ ରାଜ୍ୟବାସୀମାନଙ୍କ ତରଫରୁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ, ମୁଁ କ୍ରିଷ୍ଟି ସାଇକିଆ, କେନ୍ଦ୍ରୀୟ ବିଦ୍ୟାଳୟ IIT ଗୌହାଟୀର ଜଣେ ଦଶମ ଶ୍ରେଣୀର ଛାତ୍ରୀ, ଆଉ ସମସ୍ତ ଆସାମବାସୀଙ୍କ ତରଫରୁ ଆପଣଙ୍କୁ ପ୍ରଣାମ। ସାର୍, ନୂତନ ପିଢ଼ିର ଜଣେ ପିଲା ହିସାବରେ ଆମେ ଆମ ପ୍ୟାରେଣ୍ଟସ୍ ଆଉ ଆମ ମଧ୍ୟରେ ଥିବା ଜେନେରେସନ୍ ଗ୍ୟାପ୍କୁ ସବୁବେଳେ କମ୍ କରିବାକୁ ଚାହୁଁଛୁ। ତେଣୁ ପ୍ରାଇମ୍ ମିନିଷ୍ଟର ସାର୍, ଆମେ ୟାକୁ କେଉଁଭଳି କରିପାରିବୁ ଦୟାକରି ଆମର ମାର୍ଗଦର୍ଶନ କରନ୍ତୁ। କ'ଣ ନାଁ କହିଲ ଝିଅ? ସାର୍, କ୍ରିଷ୍ଟି ସାଇକିଆ। ଚାଲନ୍ତୁ, ଆପଣଙ୍କର ପ୍ରଶ୍ନ ତ ବହୁତ ସୁନ୍ଦର। ଜଣେ ବିଦ୍ୟାର୍ଥୀ ରୂପରେ ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ସେଥି ନିମନ୍ତେ ମୁଁ ଆପଣଙ୍କୁ ବହୁତ ବହୁତ ପ୍ରଶଂସା କରୁଛି। ଏଇ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ଆପଣ ଏହି ପ୍ରସଙ୍ଗକୁ ନେଇ କେତେ ସମ୍ବେଦନଶୀଳ। ଆପଣ ନା କେବଳ ଏ ବିଷୟକୁ ବୁଝିପାରିଛନ୍ତି, ବରଂ ଦୁଇଟା ପିଢ଼ି ଭିତରେ ଜେନେରେସନ୍ ଗ୍ୟାପ୍ କମ୍ ହେଉ ଏଥିପାଇଁ ବି ପ୍ରୟାସ କରୁଛନ୍ତି। କିନ୍ତୁ ମୋତେ ପ୍ୟାରେଣ୍ଟସ୍ଙ୍କ ସହିତ ଏ ବିଷୟରେ କଥା ହେବାକୁ ହେବ। ଗୋଟିଏ କଥା ଯାହା ପ୍ୟାରେଣ୍ଟସ୍ ଡିସାଇଡ୍ କରିବା କଥା, ଯେ ସେମାନେ କ'ଣ ବାର୍ଦ୍ଧକ୍ୟ ଆଡ଼କୁ ଯିବାକୁ ଚାହୁଁଛନ୍ତି ଅଥବା ନିଜର ବୟସ କମ୍ କରିବାକୁ ଚାହୁଁଛନ୍ତି। ଆଉ ଆପଣ ବି ଝିଅ ନିଜର ମମି ପାପାଙ୍କୁ ନିଶ୍ଚୟ ଏହି ପ୍ରଶ୍ନଟା ପଚାରିବେ। ଯଦି ପ୍ୟାରେଣ୍ଟସ୍ ବାର୍ଦ୍ଧକ୍ୟ ଆଡ଼କୁ ଯିବାକୁ ଚାହୁଁଥାନ୍ତି, ତାହେଲେ ନିର୍ଦ୍ୱନ୍ଦ୍ୱରେ ନିଜର ପିଲାମାନଙ୍କ ଠାରୁ ଡିଷ୍ଟାନ୍ସ ହେଇ ରୁହନ୍ତୁ, ଗ୍ୟାପ୍କୁ ବଢ଼େଇ ଚାଲନ୍ତୁ। ଯଦି ଆପଣଙ୍କୁ ନବଜୀବନ ଦିଗରେ ଆଗକୁ ବଢ଼ିବାକୁ ଅଛି, ନିଜ ବୟସ କମେଇବାର ଅଛି, ଯୁବା ଅବସ୍ଥାରେ ରହିବାକୁ ଚାହାନ୍ତି, ତେବେ ଆପଣ ନିଜର ପିଲାମାନଙ୍କ ସହିତ ଗ୍ୟାପ୍କୁ କମ୍ କରିନିଅନ୍ତୁ, କ୍ଲୋଜ୍ନେସ୍ ବଢ଼େଇ ଚାଲନ୍ତୁ। ଇଏ ଆପଣଙ୍କର ଲାଭର କଥା ହେବ। ଆପଣ ମନେ ପକାନ୍ତୁ, ଯେତେବେଳେ ଆପଣଙ୍କ ପିଲା ଏକ ବର୍ଷ ବୟସର ହେଇଥିଲା, ସେତେବେଳେ ଆପଣ ତା ସହ କେମିତି କଥା ହଉଥିଲେ? ସେତେବେଳେ ଆପଣ ତାକୁ ହସେଇବା ପାଇଁ
କେମିତିଆ କେମିତିଆ ଶବ୍ଦ ବାହାର କରୁଥିଲେ। ଆପଣ ଆପଣଙ୍କ ମୁହଁରେ ଭଳି ଭଳିକା ଏକ୍ସପ୍ରେସନ୍ ଦେଖେଇ କେମିତି ତା ସହ କଥା ହେଉଥିଲେ। ଏମିତି କରୁଥିବା ବେଳେ ଆପଣ କ'ଣ କେବେ ଭାବିଥିଲେ ଯେ ଯଦି କେହି ଦେଖିନେଲେ କ'ଣ ଭାବିବ? କେବେ ଆପଣ ଭାବିଥିଲେ ଯେ ଲୋକ ଯଦି ଆପଣଙ୍କୁ ଏମିତି ଅବସ୍ଥାରେ ଦେଖିବେ ତେବେ କହିବେ ଇଏ ଏମିତି ଏମିତି କ'ଣ କରୁଛି, ଏମିତିଆ ଶବ୍ଦ ସବୁ କ'ଣ କରୁଛି ଇଏ? କେବେ କ'ଣ ସେହି ସମୟରେ ଆପଣ ଏକଥା ଭାବିଛନ୍ତି ଯେ ଆପଣଙ୍କ ପିଲାର ମନ ଭିତରେ କ'ଣ ଚାଲୁଥିବ ବୋଲି? ଆପଣଙ୍କୁ ସେ ସମୟରେ ଆନନ୍ଦ ଆସିଲା, ସେଥିପାଇଁ ଆପଣ ଏସବୁ କଲେ। ଆପଣ କାହାରି କ'ଣ କହିବା କଥା ଭାବିନଥିଲେ, ମାନେ ଆପଣ ସବୁକିଛି ଛାଡ଼ିଦେଇ ନିଜେ ଗୋଟେ ପିଲା ହୋଇଯାଇଥିଲେ। ପିଲା ସହିତ ଖେଳିବା ପାଇଁ ଆପଣ ନିଜେ ଖେଳନା ପାଲଟିଗଲେ, ଆଉ ପିଲା ବି ସେଇ ଖେଳନା ସହ ପୁରା ଉତ୍ସାହରେ ଖେଳିଲା। ଆପଣ ମନେ ପକାନ୍ତୁ, କେବେ ଆପଣ ଘୋଡ଼ା ହୋଇଯାଇଥିବେ, କେତେବେଳେ ପିଲାକୁ ପିଠି ଉପରେ ବସେଇ ଚାଲିଥିବେ ନିଶ୍ଚୟ, କେବେ କାନ୍ଧ ଉପରେ ବସେଇ ଘରକୁ ଘର ବୁଲିଥିବେ ଆପଣ, କେବେ ଚାରିଟା ପାଦ କରି ଚାଲିଥିବେ ବି ଆପଣ। ପିଲା ଯଦି କାନ୍ଦୁଥିବ ତେବେ ତାକୁ ଚୁପ୍ କରେଇବା ପାଇଁ ଆପଣ ବି ମିଛିମିଛିକା କାନ୍ଦ କାନ୍ଦିଥିବେ। ସେତେବେଳେ ଆପଣଙ୍କୁ କିଛି ବି ପାର୍ଥକ୍ୟ ପଡ଼ୁନଥିଲା ଯେ ଦେଖିବା ଲୋକ କ'ଣ ଭାବିବେ, ଘରର ବାକି ଲୋକ ସବୁ କ'ଣ କହିବେ, ସମାଜ ମୋତେ କ'ଣ କହିବ, ସାଙ୍ଗମାନେ ସବୁ କିଛି ଭାବୁନଥିଲେ ଆପଣ। ସତରେ କ'ଣ ଭାବିଥିଲେ? ଆପଣ ଏଥିରୁ ଆନନ୍ଦ ଉଠାଉଥିଲେ, ଆଉ ଏସବୁ ତ ପିଲାକୁ ପାଞ୍ଚ ଛଅ ସାତ ବର୍ଷ ହେବା ଯାଏ ଚାଲୁ ରହେ। ଯେମିତି ସେଇ ପିଲା ଟିକେ ବଡ଼ ହୋଇଯାଇଥାଏ ତେବେ ଗୋଟାଏ ଲେବଲରେ ମେଣ୍ଟାଲିଟି ଏମିତି ହୋଇଯାଇଥାଏ ଯେ ମା ବାପା ପିଲାକୁ ଡୋମିନେଟ୍ କରିବାକୁ ଚାହାନ୍ତି, ପିଲାକୁ ପ୍ରତ୍ୟେକ ଜିନିଷ ଶିଖେଇବାକୁ ଚାହାନ୍ତି। ଅଚାନକ ଯିଏ ବନ୍ଧୁ ଥିଲେ ସେ ଆଉ ବନ୍ଧୁ ହୋଇ ନ ରହି ପିଲାର ପୁରା ଇନ୍ସଟ୍ରକ୍ଟର ପାଲଟି ଯାଆନ୍ତି, ଆଉ କେବେ ବି ଇନ୍ସପେକ୍ଟର ପାଲଟି ଯାଆନ୍ତି। ବନ୍ଧୁଗଣ, ପିଲାଟି ଯେତେବେଳେ ବାହାର ଦୁନିଆରେ ପାଦ ଥାପେ ସେ ବହୁତ ଗୁଡ଼ାଏ କଥା ଅବଜର୍ଭ କରିଥାଏ। ଘରେ ସେ ଯାହା କିଛି ଦେଖିଥିଲା ସେଥିରୁ କିଛି ଅଧିକ, କିଛି ଅଲଗା, କିଛି ନୂଆ ସେ ଦେଖିବାକୁ ପାଏ। ସେଇ ସମୟରେ ଆପଣଙ୍କର ଏଇଟା ଜାଗ୍ରତ ଦାୟିତ୍ୱ ହେଲା ଯେ ସେଇ ନୂଆ ବାତାବରଣରେ ଆପଣଙ୍କର ପିଲା ଆହୁରି ଅଧିକ ବିକଶିତ ହେଉ। ଆଉ ଏହାର ଉତ୍ତମ ଉପାୟ ହେଲା ଯେ ଆପଣ ତା ମନ ସହ ଯୋଡ଼ି ରୁହନ୍ତୁ, ତା ମନର କଥାକୁ ବୁଝନ୍ତୁ, ଆଉ ତାର ପ୍ରତ୍ୟେକଟି କଥାକୁ ଇମୋସନାଲି ଆଟାଚ୍ଡ ହେଇକି ଶୁଣନ୍ତୁ। ଏମିତି ନୁହଁ ଆପଣ ଫୋନ୍ରେ ବ୍ୟସ୍ତ, ସେ କହିଚାଲିଛି ଏମିତି ହେବା ଉଚିତ ନୁହେଁ। ସମ୍ପୂର୍ଣ୍ଣ ଭାବେ ତା ସହ ଯୋଡ଼ି ହୁଅନ୍ତୁ, ଆପଣଙ୍କୁ ଯେଉଁଟା ପସନ୍ଦ ନୁହେଁ। ଯଦି ଆପଣଙ୍କ ପିଲା ସେମିତି କାମ କରି ଆସିଛି ତେବେ ତାକୁ ଗାଳି ଦିଅନ୍ତୁ ନାହିଁ, ଶୋଧନ୍ତୁ ନାହିଁ, ବସ୍ ଶୁଣି ହିଁ ଚାଲନ୍ତୁ। ଶୁଣିବା ସମୟରେ ତାକୁ ଲାଗିବା ଦରକାର ଯେ ଆପଣ ତାକୁ କେତେ ଭଲ ପାଉଛନ୍ତି। ହଁ, କିନ୍ତୁ ଯେଉଁ ଜିନିଷ ଭଲ ନୁହେଁ ତାକୁ ମନରେ ରେଜିଷ୍ଟର କରିକି ରଖିବେ। ଆଉ ଏଇ ଗ୍ରୋଇଂ ଏଜ୍ର ପିଲାମାନଙ୍କ ପାଇଁ ଏମିତି କରିବା ବହୁତ ଜରୁରୀ ହୋଇଥାଏ। ଆପଣ ଯେତେ ହୋଇପାରୁଛି ତାଙ୍କ କଥାକୁ ଶୁଣନ୍ତୁ, ତାଙ୍କ କଥାକୁ ବୁଝନ୍ତୁ। ଆପଣ ଇନ୍ଷ୍ଟ୍ରକ୍ଟର ହୋଇଯାଇ ତାଙ୍କୁ ସକାଳୁ ସଞ୍ଜ ଯାଏ କ'ଣ କରିବା ଉଚିତ ଏକଥା ଜମା ବୁଝାନ୍ତୁନି, ବାରମ୍ବାର ଏକଥା ଜମା ପଚାରନ୍ତୁନି ଯେ ମୁଁ ଏକଥାଟା କହିଥିଲି କ'ଣ କ'ଣ କରିଛୁ। କେବଳ ନିଜର ଆଖିକୁ ଖୋଲିକି ରଖନ୍ତୁ, କାନକୁ ଖୋଲିକି ରଖନ୍ତୁ, ତାଙ୍କ ଉପରେ ଧ୍ୟାନ ରଖନ୍ତୁ। ତାଙ୍କଠି ସୁଧାର ଆଣିବାରେ ଜଡ଼ିତ ଯେଉଁ କଥା ଆପଣ ରେଜିଷ୍ଟର କରି ରଖିଛନ୍ତି, ଯାହା ଆପଣଙ୍କୁ ଠିକ୍ ଲାଗୁନାହିଁ ତାକୁ ଠିକ୍ କରିବା ପାଇଁ ବହୁତ ବିଚାର କରିକି ଗୋଟିଏ ଏନ୍ଭିରନ୍ମେଣ୍ଟ କ୍ରିଏଟ୍ କରନ୍ତୁ ଯେମିତି ତା ନିଜକୁ ଲାଗିବ ଯେ ସେ କେଉଁଠି ଭୁଲଟା କରୁଛି। ଯଦି ଆମେ ମା ବାପ ପିଲାଙ୍କ ସହ ଆମେ ବୟସ ମିଶେଇ ଯୋଡ଼ି ହେବା ତେବେ କୌଣସି ଇସ୍ୟୁ ଆସିବ ନାହିଁ। ଯଦି ପିଲାଟି କୌଣସି ଗୋଟାଏ ନୂଆ ଗୀତଟେ ଶୁଣୁଛି, କୌଣସି ଗୋଟେ ନୂଆ ମ୍ୟୁଜିକ୍ ଶୁଣିକି ଆନନ୍ଦ ନେଉଛି ସେ, ତେବେ ଆପଣ ବି ସେଇ ଆନନ୍ଦ ସହ ନିଜକୁ ସାମିଲ କରିବାକୁ ଚେଷ୍ଟା କରନ୍ତୁ। ଆପଣ ତାକୁ କୁହନ୍ତୁନି ଯେ ତିରିଶ ବର୍ଷ ଆଗରୁ ଆମ ସମୟରେ ତ ଏ ଗୀତଟା ଥିଲା, ମୁଁ ସେଇଟା ବଜେଇବି, ଏମିତି ଜମା କରନ୍ତୁନି। ତାକୁ ଯେଉଁ ଗୀତ ପସନ୍ଦ ସେଥିରେ ଯୋଡ଼ି ହୁଅନ୍ତୁ, ଆନନ୍ଦ ନିଅନ୍ତୁ ନା। ଏକଥା ବୁଝିବାକୁ ଚେଷ୍ଟା ବି ତ କରନ୍ତୁ ଯେ ପ୍ରକୃତରେ କ'ଣ ଏମିତି ରହିଛି ସେ ଗୀତରେ ଯେ ଆପଣଙ୍କ ପିଲା ତାକୁ ଏତେ ପସନ୍ଦ କରୁଛି। କିନ୍ତୁ ଏବେ ହେଉଛି କ'ଣ,
ଯେ ଆମେ ଦେଖିପାରୁଛୁ। ଠିକ ଏଇ ସମୟରେ କିଛି ମାତାପିତା ଏମିତି କହୁଥିବେ, ଇଏ କୋଉ ବେକାରିଆ ଗୀତ ଶୁଣୁଛୁ ତୁ? ଅସଲି ମ୍ୟୁଜିକ୍ ତ ଆମମାନଙ୍କ ସମୟରେ ହେଉଥିଲା, ଏବେ ତ ଏଇ ଗୀତ ସବୁ କେବଳ ହୋ ହାଲ୍ଲା ହିଁ ହେଉଛି। ହେଉଛି କ'ଣ ନା, ଯେ ପିଲା ଆପଣଙ୍କ ପାଖକୁ ଆସି ଆପଣଙ୍କୁ ଯଦି କିଛି କଥା ସେ କହୁଛି, ସେ କହୁଛି ଯେ ଆଜି ଆମ ସ୍କୁଲରେ ମୁଁ ଏଇଟା କରିଛି, ତେବେ ଆଉ ଆପଣ ସେଇ କାହାଣୀକୁ ନେଇ ଆପଣଙ୍କ ଜୀବନରେ ବସାଉନାହାନ୍ତି ତ? ଯେ ଆରେ ଇଏ ତ ଏମିତି କେଉଁ କଥାଟା, ଯେ କ'ଣ ନୂଆ କଥା, ଇଏ ତ ସେଇଭଳିଆ। ନିଜର ପିଲାଙ୍କ ସହିତ ତାଙ୍କର ଜେନେରେସନ୍ କଥାରେ ସେତିକି ହିଁ ଆଗ୍ରହ ଆପଣ ଦେଖାନ୍ତୁ, ଆପଣ ତା ଆନନ୍ଦରେ ସାମିଲ ହୋଇପାରିବେ। ତେବେ ଦେଖିବେ ଆପଣ ଜେନେରେସନ୍ ଗ୍ୟାପ୍ କେମିତି ଶେଷ ହୋଇଯାଉଛି। ଆଉ ବୋଧେ ଯେଉଁ କଥାକୁ ଆପଣ କହିବାକୁ ଚାହୁଁଛନ୍ତି ସେ କଥାକୁ ସେ ଅବଶ୍ୟ ବୁଝିପାରିବ। ଆଉ ଏଥିପାଇଁ ଜେନେରେସନ୍ ଗ୍ୟାପ୍କୁ କମ୍ କରିବା ସକାଶେ ବଡ଼ ଏବଂ ସାନଙ୍କୁ ପରସ୍ପରଙ୍କୁ ବୁଝିବାକୁ ପଡ଼ିବ। ଖୋଲା ମନରେ ଗପସପ କରିବାକୁ ହେବ, ଖୋଲାଖୋଲି କଥା ହେବାକୁ ହେବ, ବୁଝିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ, ଆଉ ପୁଣି ଆପଣଙ୍କୁ ପରିବର୍ତ୍ତନ ପାଇଁ ପ୍ରସ୍ତୁତି କରିବାକୁ ହେବ। ଚାଲନ୍ତୁ, ଆସାମରୁ ଏତେ ବଢ଼ିଆ ପ୍ରଶ୍ନଟେ ମିଳିଲା ମୋତେ, ଯାହା ଉପରେ ମୁଁ ଲମ୍ବା ଉତ୍ତରଟେ ରଖିପାରିଲି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ଝିଅ। ନମସ୍କାର ସାର୍। ନମସ୍ତେ, ମୋ ନାଁ ଶ୍ରେୟାନ ରୟ, ମୁଁ ଦଶମ ଶ୍ରେଣୀର ଛାତ୍ର। ମୁଁ ସେଣ୍ଟ୍ରାଲ ମଡେଲ ସ୍କୁଲରେ ପାଠ ପଢ଼େ, ବାରାକପୁର କୋଲକାତାରେ। ସାର୍, ପରୀକ୍ଷା ସମୟରେ ଆମକୁ ଆକ୍ଚୁଆଲି ବେଶୀ ଡର ଲାଗେ ଯେ ଫଳାଫଳ କ'ଣ ହେବ, ଯଦି ଫଳାଫଳ ଖରାପ ଆସେ ତାହେଲେ କ'ଣ ହେବ, ପରୀକ୍ଷାରେ ଅସଫଳ ହେଲେ କ'ଣ ଆମେ ଆମ ଜୀବନରେ ବି ଅସଫଳ ହୋଇଯିବୁ? ଆରେ ବନ୍ଧୁ, ଏମିତି କ'ଣ ପାଇଁ ଭାବୁଛନ୍ତି? ହଁ, ଯଦି ଆପଣ ଏକ୍ଜାମ୍ ୱାରିୟର ବହିକୁ ପଢ଼ିଥାନ୍ତେ, ତେବେ ସବୁ ପ୍ରଶ୍ନର ଉତ୍ତର ଆପଣ ନିଜେ ଲୋକଙ୍କୁ ଦେଇପାରିଥାନ୍ତେ, କିନ୍ତୁ ଆପଣଙ୍କ ପ୍ରଶ୍ନଟି ଅତି ମହତ୍ତ୍ୱପୂର୍ଣ୍ଣ। ଆଉ ପ୍ରାୟତଃ ଏମିତିକା ପ୍ରଶ୍ନ ବାରମ୍ବାର ଉଠେ, ଆଉ ବାରମ୍ବାର ତାର ଉତ୍ତର ଦେବାକୁ ବି ପଡ଼ିଥାଏ, ଗୋଟିଏ ଥରରେ ତ ସବୁକିଛି ହେଇଯାଏ ନାହିଁ ନା। ଆଉ ମୁଁ ଏଇ କଥାଟି ପୁରା ଖୋଲା ମନରେ କହିବାକୁ ଚାହେଁ ଯେ ଦୁର୍ଭାଗ୍ୟକୁ ଶିକ୍ଷାର କ୍ଷେତ୍ରରେ ଆଉ ପାରିବାରିକ ଜୀବନରେ ଭାବିବାର ସୀମାରେଖା ଏତେ ସଙ୍କୁଚିତ ହୋଇଯାଇଛି, ପରୀକ୍ଷାରେ ଆପଣଙ୍କୁ ଯେଉଁ ନମ୍ବର ମିଳିଲା ସେଇଟା ଆପଣଙ୍କ ଯୋଗ୍ୟତାର ମାପଦଣ୍ଡ ହୋଇନପାରେ। ଭାରତରେ ନୁହେଁ, ଦୁନିଆରେ ଆପଣ ଏମିତି ଅନେକ ସଫଳ ଲୋକଙ୍କୁ ଦେଖିବାକୁ ପାଇବେ ଯେଉଁମାନେ କ୍ଲାସ୍ରେ ନମ୍ବରରେ ଜମାରୁ ଭଲ କରୁନଥିଲେ, କିନ୍ତୁ ଆଜି ସେ ନିଜ ନିଜ ଫିଲ୍ଡରେ ସର୍ବଶ୍ରେଷ୍ଠ। ଏ ପରୀକ୍ଷା କେବଳ ଏକ ପାହାଚ, ଏହି ପରୀକ୍ଷାରେ ନମ୍ବର କମ୍ ମିଳିବାର ଅର୍ଥ ଏହା ମାନିବା ଉଚିତ ନୁହଁ ଯେ ଆପଣଙ୍କ ଜୀବନରେ ବହୁତ ବଡ଼ କ୍ଷୟକ୍ଷତି ହୋଇଗଲା। ହଁ, ଭବିଷ୍ୟତରେ ଆପଣଙ୍କୁ ଯେଉଁ ଗୋଟିଏ ଜିନିଷ ଠାରୁ ନିଜକୁ ସୁରକ୍ଷିତ ରଖିବା ଦରକାର, ସେହି ବିଷୟରେ ମୁଁ ଆପଣଙ୍କୁ ଏବେ ନିଶ୍ଚୟ କହିବି। ଗୋଟିଏ ଗୋଟିଏ ନୂଆ ପ୍ରକାରର କୃତି ଆସିବାରେ ଲାଗିଛି ଆମ ସମାଜକୁ, ଯାହାକୁ ଆମେ ଡେଷ୍ଟିନେସନ୍ ଫିଭର ବୋଲି କହିପାରିବା, ଯାହାର ଅର୍ଥ ଯଦି ଅନ୍ୟ ଜଣେ କେହି ଗୋଟେ ଡେଷ୍ଟିନେସନ୍ରେ ରହିଛି, ତେବେ ତାକୁ ଦେଖି ନିଜର ଡିରେକ୍ସନ୍ ସ୍ଥିର କରିବା। ଆପଣଙ୍କର କେହି ସମ୍ପର୍କୀୟ ଯଦି କେଉଁଠିକି ଯାଇ ସଫଳ ହୋଇଛନ୍ତି, ଆପଣଙ୍କୁ ଲାଗୁଛି ସେଠାକୁ ଯାଇ ଆପଣ ବି ସଫଳ ହୋଇପାରିବେ, କେହି ଯଦି ଅସଫଳ ହୋଇଗଲା ତେବେ ଆପଣଙ୍କୁ ବି ଲାଗୁଛି ମୁଁ ବି ଯଦି ସେଇ ଫିଲ୍ଡକୁ ଯାଏ ତେବେ ଅସଫଳ ହୋଇଯିବି, ଆମକୁ ଏମିତି ଲାଗିଥାଏ। ସେଇ ଷ୍ଟୁଡେଣ୍ଟ ଏଇ ଦିଗରେ ଗଲା, ଏଇ କ୍ଷେତ୍ରରେ ଗଲା, ଏଇଟା ହେଲା, ସେ କ୍ଷେତ୍ରରେ ସେ ଏମିତି ନାଁ କମେଇଲା, ତେଣୁ ମୁଁ ବି ସେଇଆ କରିବି, ତେବେ ଯାଇ ମୋ ଜୀବନ ସଫଳ ହୋଇପାରିବ। ଇଏ ଭାବନା ଠିକ୍ ନୁହେଁ ବନ୍ଧୁକଣ। ଏଭଳି ଭାବନାର ପରିଣାମ ହେଲା ଯେ ବହୁତ ଷ୍ଟୁଡେଣ୍ଟସ୍ କେତେ ଆଶଙ୍କା ଭିତରେ ବଞ୍ଚୁଛନ୍ତି। ଆପଣ ଯାହା ପଢ଼ୁଛନ୍ତି ତାହା ହେଲା ଆପଣଙ୍କ ଜୀବନର ସଫଳତା ବା ବିଫଳତାର ମାପକାଠି। କେବଳ ଏହା ଗୋଟିଏ ମାତ୍ର କାରଣ ନୁହେଁ, ଆପଣ ଯେଉଁଟା ଜୀବନରେ କରିବେ ତାହା ଆପଣଙ୍କ ସଫଳତା ଅସଫଳତାକୁ ସ୍ଥିର କରିବ। ନିଜ ଲୋକଙ୍କ ପ୍ରେସର, ସୋସାଇଟିର ପ୍ରେସର,
माता पिता प्रेसर ये सबुरु बाहर को आसी जानतु अनेक थर आमर पोटेंशियल को जानिबा पड़िया को ओल्हेबा को पड़ी था मत लगुच्छे जे आपण को आपण प्रश्नर उत्तर मिल सारी बंधु माने मत बहुत भल लगला आपण मान सहित भर्चुअली देखा हबार सुजोग मिलला मुपण मान बहुत बहुत धन्यवाद जनाऊँ प्रकृत मत बहुत आनंद मिलला आपण मान कथा हेबा मोपाई भी एक आग्रह कौन सी गुण से कम नुहे आनंदर कम नुह ये मत लगुच आपण समस्त निश्चय एथर किसी ना कि कथ कम आसा जरूरी नुहजे जे जहा कि मु कहली से कथा उपरे चलिए भावंतु निज हिसाब से भावि देखु बंधुगण आज मुपण को गोटे बड़ परीक्षापी प्रस्तुत करने को चाहिए यही बड़ परीक्षाटी जो थे आमको शत प्रतिशत मार्क पाई पास होटा है आम भारत को आत्मनिर्भर कर गढ़ा ये है भोकल फॉर लोकल को जीवन मंत्र करिबा मोर गोटे अनुरोध जेतेबेले आपण को बोर्ड परीक्षा समाप्त हो तेबे परिवार लोक मान मिसी जाई गोटे लिस्ट करंतु सकाळ ठु नै राति पर्यंत आपण जेउ सब जिनिस को व्यवहार करुछंती ता भितरु केतेटा जिनिस विदेशी माटी रे तयारी हेछि आउ केतेटा जिनिसरु भारत माटी मार सुगंध आसुछि केतेटा जिनिस एही देशवासींक परिश्रम रे तयारी होईछि एहा व्यतीत एग्जाम सरीजिबा परे चलंतु एक वार्ता आपण को मु देबा को चाहूची एठी आपण समस्ते जानिछंती जे आमर देश स्वाधीनतार 75 वर्ष पूर्ति उपलक्षे स्वाधीनतार अमृत महोत्सव पालन करने को जाऊँ अमृत महोत्सव आमर स्वाधीनता सेनानी विषय आपण समस्ते जानतु स्वाधीनतार लड़े विषय जानतु एथिपाई देश एक अभियान आरंभ करिछि आपण को यही अभियान में सामिल होगा आपण आपण राज्यर स्वाधीनता संग्राम रे संपृक्त 75 घटना को खोजिक बाहर करिवे जहाँ कौन से व्यक्ति संघर्ष सह जड़ित हो पारे कौन से क्रांतिवीर सह जड़ित हो पारे यही सब घटना को आपण आपण मातृभाषा विस्तृत भाव लेखंतु एहा व्यतीत हिंदी और इंग्लिश रे लेखुचंती जदि ताहले तो बेस भल कथा आपण एहाकु वर्ष सारार प्रोजेक्ट करंतु आउ डिजिटल उपाय रे याको केमिति करि परिबे सेथिपाई निज टीचर्स कठारु गाइडेंस नियंतु आपण आपण टीचर्स को सहित कथा हुवंतु पेरेंट्स को सहित अजा आई को सहित कथा हुवंतु कोन करि परिबे आपण ता उपर चर्चा करंतु बंधुगण गुरुदेव रवींद्रनाथ टागोर लिखिछंती जे मु स्वप्न रे देखिली जीवन आनंदमय मु उठिगली आउ पाइली जे जीवन हेउछि सेवा मु सेवा कली आउ पाइली सेवा भितरे ही आनंद अछि आपण निजे भी देखंतु जे आमर इच्छा सबु आमर लक्ष्य देश सेवारे जदि जोड़ी हेई जाए तेबे आमे कोटि कोटि जीवन सहित जोड़ी हेई जिबा सेथि पई स्वप्न बड़ रखिबा को हबो देश पई भाबिबा को हेबो मोर पूरा भरोसा रहिछि आपण ई एग्जाम बहुत भल नंबर ने पास करिवे ता परे परे जीवन रे बहुत आग को जीवे एथिपाई बहुत पढ़ंतु बहुत खेलंतु बहुत मस्ती करंतु रिजल्ट आसीबा परे मते आपणक खबर भी निश्चय पठेइबे मो अपेक्षा करिकि रहिबे एही शुभकामना सहित मोर समस्त युवा बंधु मानंकु कोनी कोनी साथी मानंकु बहुत बहुत धन्यवाद अनेक अनेक शुभकामना।